ଭାଇ ମାନେ ଆଜି ଆମେ ସମସ୍ତେ ଏଠି ମନ୍ଦିର ପ୍ରାଙ୍ଗଣରେ ଏକାଠି ବସିଛେ ଆଉ ଆମ ସାଙ୍ଗରେ ସରପଞ୍ଚ ମହୋଦୟ ବି ଅଛନ୍ତି। ଆପଣମାନେ ଜାଣିଛନ୍ତି ରାତି ପାଇଲେ ଶିବରାତ୍ରି ଜାଗର, ଆଉ ଆପଣମାନେ ଜାଣିଛନ୍ତି ଆମ ଏ ହରିହରପୁର ଗାଁର ନାଗେଶ୍ୱର ମନ୍ଦିର ଇଏ ଅଞ୍ଚଳରେ କେତେ ପ୍ରସିଦ୍ଧ, ଆଉ ଠାକୁରଙ୍କର ଜମିଜମା ଦାନ ଦକ୍ଷିଣା ହୁଣ୍ଡି ଇତ୍ୟାଦିରୁ ଯାହା ପ୍ରାୟ 25 ବର୍ଷ ହେବ ଆୟ ହେଇଛି, ଇଏ ସବୁ ପାଖାପାଖି କୋଟିଏ ଧରିଲାଣି। ତେଣୁ ଇଏ ସବୁ ଆୟ ଯାହା ହେଇଛି ତାକୁ କେଉଁଠି କେମିତି ବିନିଯୋଗ କରିବା ସେ କଥା ଆପଣମାନେ ମତ ଦିଅନ୍ତୁ। ମୋ ମତରେ ଗାଁ ମୁଣ୍ଡରେ ଯେଉଁ ଖାଲି ପଡ଼ିଆ ଅଛି ସେଠି ଗୋଟେ ପୋଖରୀ ଖୋଳି ମାଛ ଚାଷ କଲେ ଭଲ ହୁଅନ୍ତା। ନାଇଁ ନାଇଁ, ମୋ ମତରେ ଗାଁ ରାସ୍ତାଟା ଏତେ ଅସୁବିଧା ହେଇପଡ଼ିଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆଗ ଗାଁ ରାସ୍ତାଟା କରିଦେଲେ ଭଲ ହୁଅନ୍ତା। ବେକାର କଥା ଗୋଟେ କହୁଛି, ସେଗୁଡ଼ା ହେଉଛି ସରକାରଙ୍କର କାମ, ସେ ସରକାର କରିବ, ଆମ ମନ୍ଦିର ପାଣ୍ଠି କାହିଁକି ତା ଭିତରେ ନେଇକି ବିନିଯୋଗ ଆମେ କରିବା। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରସ୍ତାବ ଦେଉଛି, ଆପଣମାନଙ୍କର ମତଟା ମୋତେ ଖାଲି ଟିକେ ଜଣେଇବେ। କୁହନ୍ତୁ ଆଜ୍ଞା, ଆପଣଙ୍କ ମତ କ'ଣ? ଆମର ଯେତିକି ପାଣ୍ଠି ହେଲାଣି ପାଖାପାଖି କୋଟିଏ ଖଣ୍ଡେ ହେବ, ମୋତେ ସବୁ ଜାଣିଛନ୍ତି ସବୁ। ତେଣୁ ମୋର ମତ ହେଉଛି ଆମେ ନାଗେଶ୍ୱର ମନ୍ଦିରରେ ଗୋଟେ ସୁନାର ନାଗଟେ ପ୍ରତିଷ୍ଠା କରିବା। ବଢ଼ିଆ ଆଜ୍ଞା, ବଢ଼ିଆ ହେବ। ଆଉ ଖାଲି ତ ପ୍ରତିଷ୍ଠା କରିବାନି, ଆମେ ଏଠି ଗୋଟେ ମାନେ ଯେଉଁ କ'ଣ ତାକୁ କହନ୍ତି ଯେଉଁ ଭଜନ ଫଜନ ହୁଏ, ଭଜନ ସମାରୋହ, ହଁ ଗୋଟେ ଭଜନ ସମାରୋହ କରିବା। ତେଣୁ ମୁଁ ଭାବୁଛି ଏଥର ଆମେ ଓମକାର ଶାସ୍ତ୍ରୀଙ୍କୁ ଆମ ଗାଁକୁ ନିମନ୍ତ୍ରଣ କରିବା ଗୋଟେ ମହୋତ୍ସବ କରିବା ପାଇଁ। ଉତ୍ସବ ତ ନୁହଁ, ଗୋଟେ ମହୋତ୍ସବ କରିବା, ତେଣୁ ଆପଣମାନଙ୍କର ମତ କ'ଣ ମୋତେ କୁହନ୍ତୁ। ସରପଞ୍ଚ ଆଜ୍ଞା ଭଲ ପ୍ରସ୍ତାବଟେ ଦେଇଛନ୍ତି, ଆମ ଗାଁର ପ୍ରସାର ପ୍ରଚାର ହେବ, ଖୁସି ହେବା କଥା ଏଥିରେ। ହେ ଆଜ୍ଞା, ଏଥର ଜାଗ୍ରତ ତାହେଲେ ଭଲ ଜମିଲା ଆଉ। ନାଇଁ ଥାଉ, ଯା ଯା, ତମେ ଯା, ତମ କାମ ସରିଲା, ତମେ ଯା, ଏ ଯା ରେ ବାବା, କାମ ସରିଲା, ଯା। କ'ଣ କିଅ ମୁଣ୍ଡଟାକୁ ଖାଲି ଏମିତି ଏମିତି କରୁଛ, ବସ। ବୁଝିଲେ ବାବୁ, ମୁଁ ଭାବିଥିଲି ଆପଣଙ୍କ ମୁଣ୍ଡରେ ମୁଣ୍ଡେ ବୁଝ, ହେଲେ ଆପଣ ସବୁ ସାରିଦେଲେ। କାହିଁ କ'ଣ ହେଲା କି? ଟଙ୍କା ଗୁଡ଼ାକ ଛାଣି ହେଇକି ଅଣ୍ଟିକି ଆସୁଥିଲା, ଆପଣ ସବୁ ଜାଗା ମନ୍ଦିରକୁ ଦେଇଦେଲେ, କି ବୁଦ୍ଧି ଆପଣଙ୍କର କହିଲେ। ବୁଝିଲୁ, ଜୀବନ ସାରା ମୁଁ ଖଟଟାକୁ ମୁଣ୍ଡରେ ବୋଇ ବୋଇକି ତୁ ପୁରା ଖଟୁଆ ହେଇଗଲୁ, ମୁଣ୍ଡଟାକୁ ଟିକେ ଖଟା। କ'ଣ ଟିକେ ମୁଣ୍ଡ ଖଟେଇବି କହିଲେ? ଆଚ୍ଛା, ମନ୍ଦିରରେ ନାଗ ପ୍ରତିଷ୍ଠା ହେଲେ ଆମର କ'ଣ ଟିକେ ଲାଭ ହେବ? ଗଛରେ ବେଲ ପାଚିଲେ କାହୁର କି ଲାଭ କହିଲେ? ଖାଲି ଖୁମ୍ପିଏ, ତୁ ଯେମିତି ଖୁମ୍ପୁଛୁ। ବୁଝିଲେ ବାବୁ, ଯଦି ପୋଖରୀଟିଏ ଖୋଳା ହେଇଥାନ୍ତା, ଲାଭର ଅଧା ଅଧା ହେଇଥାନ୍ତା, 40-50 ଲକ୍ଷ ଟଙ୍କାର କାମ ସାରିଦେଇଥାନ୍ତେ, ଆଉ ସବୁ ଚଳୁ କରିଦେଇଥାନ୍ତେ, କୋଟିଏ ଟଙ୍କାର ବିଲ୍ ଦେଖେଇଥାନ୍ତେ, କେଉଁ ଅଣ୍ଡିର ପୁଅ ଜିଭରେ ହାଡ଼ ନଥିଲା ଆପଣଙ୍କୁ ପଦେ କହିଲେ। ମୁଁ ଭାବିଥିଲି ତ ମୁଣ୍ଡରେ କିଛି ଗୋଟେ ବୁଦ୍ଧି ଅଛି, କିଛି ନାହିଁ, ଖାଲି ଗୋବର ଭର୍ତ୍ତି ହେଇଛି। ଗୋବର କ'ଣ ଆଜ୍ଞା କହୁଛନ୍ତି, ଭଲ କଥା କହିଲେ ଆପଣଙ୍କୁ ଖରାପ ଲାଗୁଛି। ଏ ସୁନାର ନାଗଟି ଆସିବ, ପ୍ରତିଷ୍ଠା ହେବ, ମନ୍ଦିରରେ ରହିବ, ମନ୍ଦିରରେ ସୁନାର ନାଗଟା ଚୋରି ଯେ ହେବନି ସେ କଥା କି କହିବ? ଏ ୟା ଭିତରେ ପୁଣି ଏତେ ଗହନ କଥା ଅଛି ବାବୁ। ହେଲେ ବାବୁ, ଏଇଟା କ'ଣ, ଏଇଟା ସହଜ କଥା କାହିଁ? ଇଏ କ'ଣ ଆଠେଣି ଉଠେଇଲା ଭଳିଆ 20 କିଲୋର ନାଗଟାକୁ ପକେଟରେ ପଡ଼ିକି ପଳେଇବେ, ଯାତ୍ରା ଭଳିଆ ଗହଳି ଲାଗିଥିବ, ତା ଭିତରେ ପୁଣି ଚୋରି କରିବା କଥା ଆପଣ ଭାବୁଛନ୍ତି? ଗୋଟିଏ ବି ତଳେ ପଡ଼ିବନି କହିଦେଉଛି। ହଁ ଆଚ୍ଛା, ମୁଁ କି ଲୋକ କହିଲୁ,
ବୁଦ୍ଧିଆ ଲୋକ ଆପଣ ଆଜ୍ଞା ବୁଦ୍ଧିଆ ଲୋକ କ'ଣ ଖାଆନ୍ତି କ'ଣ ପଣସ ଖାଆନ୍ତି ହଁ ପଣସ ଖାଇଲେ ଯେଉଁ ଲାଗେ ସେଗୁଡ଼ା କ'ଣ ଅଠା ହଁ ଅଠା ଗୁଡ଼ା କେଉଁଠି ସବୁ ଲାଗେ କାହା ମୁଣ୍ଡରେ ବୋଳନ୍ତି ମୋ ମୁଣ୍ଡରେ ନା ଅନ୍ୟ ଲୋକ ମୁଣ୍ଡରେ ବୋଳନ୍ତି ଇଏ ଇଏ ତା ମାନେ ବାବୁ ଇଏ ଅଠାଟା ଆଉ କାହା ମୁଣ୍ଡରେ ବୋଳା ହେବ ଇଏ ବାବୁ ଆପଣଙ୍କ ପେଟରେ ପେଟେ ବୁଦ୍ଧି ସତ କଥା ସେଇଥିପାଇଁ ଆପଣ ମାଲିକ ମୁଁ ହେଉଛି ଗୁମାସ୍ତା ଏମିତି ଆଶୀର୍ବାଦ ହାତ ମୋ ଉପରେ ଥାଉ ଏ କଥାଟା ଅନ୍ୟ କାନରେ ଯେମିତି ନ ପଡ଼େ ବୁଝିଲୁ ରାମ ରାମ କି କଥା କହୁଛନ୍ତି ବାବୁ ଆଉ ମୋର କ'ଣ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ ନମସ୍କାର ନମସ୍କାର ଦୁର୍ଯ୍ୟୋଧନ ବାବୁ କୁହନ୍ତୁ କୁହନ୍ତୁ ଏବେ ଆଜ୍ଞା କୁହନ୍ତୁ ମୁଁ ଏମିତି ଜାଗାରେ ଅଛି ଯେ ଏଠି ବିଲୁଆ କୁକୁର କ'ଣ ମୋ ନାକ ପୁରା ଫାଟି ପଡ଼ୁଛି ଆପଣ ନିର୍ଦ୍ୱନ୍ଦରେ କୁହନ୍ତୁ କିଛି ଅସୁବିଧା ନାହିଁ କେହି ଶୁଣିବେନି ହଁ ଆଚ୍ଛା ଆପଣ ନିଶ୍ଚିନ୍ତ ରହନ୍ତୁ କାମ ହେଇଯିବ ଭରସା ରଖନ୍ତୁ ଆଜ୍ଞା ହଁ ରହୁଛି ସବୁ ସାକ୍ଷାତରେ ସରିଗଲା ଏ ଜିତୁ ମଙ୍ଗରାଜ ପାଖରେ ଏମିତି କି କାମ ପଡ଼ିଲା ଯେ ଏଭଳିଆ ଗୋଟେ ଅତନ୍ତର ମଜାକ ଆଉ ପୁତଗନ୍ଧମ ସ୍ଥାନକୁ ଜିତୁ ମଙ୍ଗରାଜ ଆସିବାକୁ ପଡ଼ିଲା ଆରେ ଜିତୁ କାନ୍ଥ ବାଡ଼ର ବି କାନ ଅଛି ସେଇଥିପାଇଁ ଏଇଭଳିଆ ଜାଗାକୁ ମୁଁ ଡାକିଲି ଏଇଟା ସେମିତି ସିକ୍ରେଟ୍ ଜିନିଷ ଆଗେ କ'ଣ କହିଲି ଫୋନ୍ ଆସିଥିଲା ଫୋନ୍ ଆସିଥିଲା କିଏ ଫୋନ୍ କରିଥିଲା ହରିପୁର ସରପଞ୍ଚ ସିଏ କାହିଁକି ଫୋନ୍ କରିଥିଲେ ଆମକୁ କୋଟିପତି କରିବା ପାଇଁ ହଁ ଜିତୁ ଆସନ୍ତା ଜାଗର ଶିବରାତ୍ରିରେ ତାଙ୍କ ଗାଁ ନାଗେଶ୍ୱର ମନ୍ଦିରରେ କୋଟିଏ ଟଙ୍କାର ସୁନାର ନାଗ ସ୍ଥାପନା କରାଯାଉଛି ଆଉ ଆମକୁ ସେ ନାଗ ଚୋରି କରିବାକୁ ହେବ ସେଥିରେ ଆମର କ'ଣ ଲାଭ ହେବ କହିଲେ କ'ଣ ଲାଭ ହେବ ଚୋରି କରିବା ଆମେ ରିସ୍କ ନେବା ଆମେ ଆଉ ଫଳ ସେ ପାଇବେ ନାହିଁ ଖେଳ ନାଗିଛି ଆଉ କିଛି କ୍ଷତି ନାହିଁ ଲାଭ କ'ଣ କହିଲେ ମୁଁ ମାନୁଛି ଚୋରି କରିବା ଆମେ ରିସ୍କ ନେବା ଆମେ ହେଲେ ସେ ନାଗ ଯେ ତାଙ୍କୁ ଫେରେଇଦେବା ତାର ତ କିଛି ମାନେ ନାହିଁ ମୁଁ ଆଜ୍ଞା କିଛି ବୁଝିପାରିଲିନି ମୋତେ ବୁଝେଇଲେ ଆଗ କାମଟା ହେଇସାରୁ ତାପରେ ଚିନ୍ତା କରିବା ତାଙ୍କୁ ସେ ନାଗ ଦେବା କି ନାହିଁ ସରିଗଲା ଶୁଣ ମୋତେ ଲାଗୁଛି ଏଇ ଜାଗରରେ ଆମ ଭାଗ୍ୟ ବଦଳି ଯିବ ଜିତୁ ଜୟ ଭୋଲାନାଥ ଚାଲ ସେଟା କର ହଁ ଇଏ ନା ଆଜ୍ଞା ଯୋଉ ଚିଠାଟା ଦେଇଥିଲ ସେ ଅନୁସାରେ ସବୁ ଠିକ୍ ଠାକ୍ ମିଳିଛି ତ ହଁ ପ୍ରାୟତଃ ସବୁ ଆସିଯାଇଛି ଗୋଟାଏ ଦୁଇଟା ଜିନିଷ ଆସିନଥିଲା ଶଙ୍କର ଯାଇଛି ସେ ବ୍ୟବସ୍ଥା କରିଦେବ ଠିକ୍ ଅଛି ସେ ଆଣିଲା ପରେ ଆପଣ ଏପଟେ ସଜାସଜି କରନ୍ତୁ ମୁଁ ଟିକେ ସେପଟେ ଦେଖେ ଲୋକମାନେ କ'ଣ କରୁଛନ୍ତି ଆପଣ ଯାଆନ୍ତୁ ଦେଖନ୍ତୁ ବାହାରେ ସବୁ ଠିକ୍ ଠାକ୍ ଚାଲିଛି ହଁ ମୁଁ ଭିତର କଥା ବୁଝିଦେବି ଆରେ ତମେ ଏତେ ଲେଟ୍ କଲେ କେମିତି ହେବ ଲୋକମାନେ ତୁଆକୁ ତୁ ଆସି ପହଞ୍ଚିଯିବେ ଟି ଶୁଣ ଆଜି ସଙ୍ଗୀତଜ୍ଞ ଓମ୍ ପ୍ରକାଶ ଆସୁଛନ୍ତି ତେଣୁ ଲୋକ ବହୁତ ହେବେ ଜଲ୍ଦି ଜଲ୍ଦି ହାତ କାମ କର ଏଗୁଡ଼ା ସବୁ ଜଲ୍ଦି ଜଲ୍ଦି ଲଗା ତୁ ଏ ତୁ କୁଆଡ଼େ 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 ଯାଇଥିଲୁ କୁଆଡ଼େ ତୁ କାହିଁକି ସେଠି କ'ଣ ପାନ ଖାଇବା ପାଇଁ ଯାଇଥିଲୁ ଦେଖ କାମ କର ସାଙ୍ଗେ ସାଙ୍ଗେ କାମ କର ସାଙ୍ଗେ ସାଙ୍ଗେ ଏ ତୁ ଏଠି ହେଲେ ତତେ କହିଥିଲି ନା ସବୁ ବୁଝାବୁଝି କରିବା ପାଇଁ ହେଁ କ'ଣଟା ବୁଝୁଛୁ ତୁ ଏଠି ସେନା ଗୁଡ଼ଟା ବୁଝୁଛୁ ଜଲ୍ଦି କର ଲୋକ ସବୁ ଆସିବେ ଗଣୁଥା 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 ଫୁଲକୁ ଗଣୁଥା ତୁ ବି ଗଣୁଥା କାମ କରିବେ ଜଲ୍ଦି ଲୋକ ଆସିଯିବେ ଏବେ ଯା ଜଲ୍ଦି ଜଲ୍ଦି କାମ କର ଆଜ୍ଞା ଦେଖନ୍ତୁ ପେପରରେ ଆମ ମନ୍ଦିରର ନାଗ ପ୍ରତିଷ୍ଠା କଥା ବାହାରିଛି କଥା କହୁଛୁ
ଏଇ ଚାରିଖଣ୍ଡ ମୌଜାରେ ଆମର ନାଗ ପ୍ରତିଷ୍ଠାରେ ହବ ବୋଲି ସମସ୍ତେ ଜାଣିଛନ୍ତି। ଡେ ଟୁ ସୁନାର ନାଗ, ତେଣୁ ଯେତେ ଲୋକ ହେବେ ସେତେ ଆମକୁ ଭଲ। ଆଜ୍ଞା, ପେପରରେ ବାହାରିଛି ମାନେ ଭକ୍ତମାନେ ଛାଇ ହେଇଯିବେ, ସୋରିଷ ପକାଇବାକୁ ଜାଗା ମିଳିବନି ବାବୁ। ଆରେ ସେଇଆ ତ ମୁଁ ଚାହୁଁଛି, ଲୋକ ଭର୍ତ୍ତି ହେଇଯାଆନ୍ତୁ, ସୋରିଷ ପକାଇବାକୁ ଜାଗା ନ ମିଳୁ, ଆମେ ଆମର କାମ ଠିକ୍ଠାକ୍ ଭାବରେ କରିଯିବା। ଠିକ୍ କଥା ଆଜ୍ଞା। ଯା ଶୁଣ, ଆମ ପ୍ଲାନ୍ଟା ଯେମିତି ମନେ ଥାଏ କେହି ଆଜ୍ଞା ଟେର ପାଇବେନି। ହ୍ୟାଲୋ, କୁଆଡ଼େ ବାହାରିଛ? ମନ୍ଦିରକୁ। ତମେ ତ ସନ୍ଧ୍ୟାବେଳେ ମନ୍ଦିର ଯାଇଥାନ୍ତ ଦୀପ ଜାଳିବା ପାଇଁ, ହେଲେ ଏବେଠାରୁ ପ୍ରିପାରେସନ କ'ଣ ଦରକାର? ମୁଁ ଏ ପାଖ ମନ୍ଦିର ନୁହେଁ, ନାଗେଶ୍ୱର ମନ୍ଦିରକୁ ଯିବି। ତା ଛଡ଼ା ମନ୍ଦିରଟା ବହୁତ ଦୂର, ସେଥିପାଇଁ ମୋତେ ଶୀଘ୍ର ବାହାରିବାକୁ ପଡ଼ିବ। ଏତେ ଦୂର ଯିବା କ'ଣ ଦରକାର? ମୁଁ ମାନସିକ କରିଛି, ମୋ ବାପା ମାମା କେମିତି ଶୀଘ୍ର ଭଲ ହେଇଯିବେ ସେଥିପାଇଁ ସେ ମନ୍ଦିରକୁ ଯାଇ ଦୀପ ଜାଳିବି। ଓକେ, ଠିକ୍ ଅଛି, ମୁଁ ବି ତମ ସାଙ୍ଗରେ ଯିବି। ତମର ଯିବା କିଛି ଦରକାର ନାହିଁ, ମୁଁ ଏକା ଯାଇପାରିବି। ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ ନିଜେ କ'ଣ କହୁଛ ଜାଣିପାରୁଛ ତ? ସେଠୁ ଫେରୁ ଫେରୁ ରାତି ହେଇଯିବ, ଆଉ ରାତିରେ ତମେ ଏକା କେମିତି ଆସିବ? ମୁଁ ପାରିବି, ମୋତେ କାହାରି ସାହାଯ୍ୟ କି ସହାନୁଭୂତି ଦରକାର ନାହିଁ। ସ୍ତୁତି, ପିଲାଙ୍କ ଭଳିଆ ଜିଦ୍ କରନି, ମୁଁ ଯାହା କହୁଛି ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର। ମୋତେ ବୁଝିବା କିଛି ଦରକାର ନାହିଁ, ନିଜେ ବୁଝିଯାଅ, ତାହେଲେ ସବୁକିଛି ଠିକ୍ ହେଇଯିବ। ସ୍ତୁତି, ମୁଁ ତମ ଭଲ ପାଇଁ କହୁଛି, ସେମାନେ କ'ଣ ଖାଲି ତମର ବାପା ମାମା, ମୋର କେହି ନୁହନ୍ତି। ମୁଁ ବି ଚାହୁଁଛି ସେ କେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ। ମିଛ, ପ୍ଲିଜ୍ ସ୍ତୁତି ଏମିତି କୁହନି। ତମେ ତ ଜାଣିଛ ମୋର ବାପା ମାମା ବୋଲି କେହି ନାହାନ୍ତି, ମୁଁ ଗୋଟେ ଅନାଥଟିଏ, ବସ୍ତିର ଚାଳ ଝୁମ୍ପୁଡ଼ି ହେଉଛି ମୋ ପାଇଁ ମୋ ଦୁନିଆ। ଯେତେବେଳେ ସେ ଦୁନିଆ ଛାଡ଼ି ତମ ଦୁନିଆକୁ ଆସିଲି, ତମ ପରିବାର ସହିତ ମିଶିଲି, ସେତେବେଳେ ତମ ପରିବାରକୁ ମୁଁ ନିଜ ପରିବାର ବୋଲି ଭାବି ନେଇଛି, ତମ ବାପା ମାମାଙ୍କୁ ମୁଁ ନିଜ ବାପା ମାମା ବୋଲି ଭାବି ନେଇଛି। ତମେ ମୋତେ ଯାହା ଭାବୁଛ ମୁଁ ଠିକ୍ ସେୟା ନୁହେଁ। ତମେ ମୋ ଉପରେ ବିଶ୍ୱାସ ରଖ ସ୍ତୁତି, ମୁଁ ବି ଚାହୁଁଛି ତମ ବାପା ମାମା କେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ଏ ଘର ପୁଣି ହସ ଖୁସିରେ ଭରି ଉଠୁ। ହଁ ଠିକ୍ ଅଛି, ତମେ ମୋ ସହିତ ଆସିପାର। ତାହେଲେ ତମେ ଗୋଟେ କାମ କର, ତମେ ଯାଇକି ଜଲ୍ଦି ରେଡ଼ି ହେଇଯାଅ, ମୁଁ ବି ଯାଉଛି ରେଡ଼ି ହେଇକି ଆସିବି। ଓକେ, ଏ ଘରୁ ବାହାରିବା ତ ମୋ ପାଇଁ କଷ୍ଟ। ମୁଁ ଶୁଣିଛି ନାଗେଶ୍ୱର ମହାଦେବ ପ୍ରତ୍ୟକ୍ଷ ଦେବତା, ତାଙ୍କ ପାଖରେ ଯିଏ ମନସ୍କାମନା କରି ଭକ୍ତି ଆଉ ଏକାଗ୍ରତା ସହ ଦୀପଟିଏ ଜାଳେ ସେ ତାର ମନ ବାଞ୍ଛକୁ ପୂରଣ କରନ୍ତି। ମୋର ଟିକେ ଇଚ୍ଛା ହେଉଛି ମୁଁ ସେ ନାଗେଶ୍ୱର ମହାଦେବଙ୍କ ପାଖକୁ ଯାଇ ତମ ପାଇଁ ଆଉ ଏ ପରିବାର ପାଇଁ ଦୀପ ଜାଳି ପ୍ରାର୍ଥନା କରନ୍ତି। ମାନେ ତମେ ତ ମନ୍ଦିରକୁ ଯିବ ନା, ଆଉ ଯିବା ପାଇଁ ତମକୁ କିଏ ମନା କରିବ? ଆରେ ବାପାଙ୍କ ଅନୁମତି ବିନା ମୁଁ ଘର ବାହାରକୁ ଯାଇପାରିବିନି, ଘରୁ ବାହାରକୁ ଯିବାକୁ ହେଲେ ତାଙ୍କ ଅନୁମତି ଦରକାର।
ଆରେ ବାପାଙ୍କ ଅନୁମତି ମାଗିବା କ'ଣ ଦରକାର? ଆମେ ସ୍ୱାମୀ ହିସାବରେ କ'ଣ ଆମ ସ୍ତ୍ରୀର ଏଇ ଛୋଟିଆ ଇଚ୍ଛାଟାକୁ ପୂରଣ କରିପାରିବ? ସତ କହୁଛ? ହଁ ସତକି ସତ କହିଲ? ତମେ ମୋତେ ସତରେ ନାଗେଶ୍ୱର ମହାଦେବଙ୍କ ପାଖକୁ ନେଇକି ଯିବ? ଯିବ ନୁହେଁ, ଯିବା। ଆଉ ସେ ମନ୍ଦିରଟା ଏଠୁ ବହୁତ ଦୂର, ତ ଯାଅ ରେଡ଼ି ହେଇଯା, ଆମେ ବାହାରି ପଡ଼ିବୁ। ଶୁଣ ଶୁଣ ଶୁଣ, ଆମେ ମନ୍ଦିର ଯାଉଛେ ବୋଲି ତମେ ଯେମିତି କାହାକୁ ବି ନ କୁହ। ଠିକ ଅଛି। ବୁଝିଲୁ ମଣି, ହଁ ସିନା କହିଦେଲୁ, ହେଲେ ଏବେ କରିବୁ କ'ଣ? ସେ ମିଶ ମୁଢ଼ା ଡେଙ୍ଗା ବୁଢ଼ା ଯଦି ଜାଣିବ ନା ପାଟି, ଆମ ବାର ବଜେଇଦେବ। କିଛି ତ ଗୋଟେ ପ୍ଲାନ୍ ନିଶ୍ଚୟ କରିବାକୁ ପଡ଼ିବ। ସେ ଡେଙ୍ଗା ବୁଢ଼ାଠୁ ଲୁଚିକି ହିଁ ଯିବାକୁ ପଡ଼ିବ। ଭଗବାନ, ଏ ଝିଅଟାକୁ ନେଇକି ମଣିଷ କିଏ ପ୍ଲାନ୍ କରିବ କିଛି ବୁଝାଇ ପଡ଼ୁନି। ତାରା, ତାରା ତୁ ରେଡି ହେଲୁଣି? ମା, ମୋର ଇଚ୍ଛା ନାହିଁ, କାହିଁକି ବାଧ୍ୟ କରୁଛ? ଇଚ୍ଛା ନାହିଁ କ'ଣ ମା? ଶୁଣ, ଶୀଘ୍ର ରେଡି ହେଇକି ବାହାରେ, ଏତେ ଜିଦ୍ କଲେ ଚଳିବନି। ଇଚ୍ଛା ନାହିଁ, ଏତେ କ'ଣ ଜିଦ୍ ମ ସବୁ କଥାରେ? ଏଠିକି ବକଟେ ଛୁଆ, ତୋର କେତେ ଜିଦ୍ ଦେଖ। ଏଇ ତୁ ତୁ ଏଯା ରେଡି ହେଇନୁ କ'ଣ ପାଇଁ? ଜଲ୍ଦି ଚାଲ, ଯିବା, ଲେଟ୍ ହେଇଯିବା। ନାଇଁ ମା, ତମେ ଯାଅ, ମୁଁ ଯିବିନି, ମୁଁ ଘରେ ଭିଡ଼ିଓ ଗେମ୍ ଖେଳିବି। ହେ ଭଗବାନ, ଏ ପିଲାକୁ ପାରି ହବନି, ଏଠିକି ବକଟେ ଛୁଆ ହେଇଛି, କେତେ ପଇଁତରା ତାର ଦେଖ, ଦୁନିଆ ଫୁଟାଣି। ତାରା, ସେ ପାଗଳାମି ବନ୍ଦ କର, ଆଉ ଚାଲ ମୋ ସାଙ୍ଗରେ ଚାଲ ମନ୍ଦିର ଯିବୁ। ମା, ଚୁପ୍, ମୋବାଇଲକୁ ଧରିକି ମା ମା ଫୋନ୍ ବାଜିଲାଣି ଦେଖ। ହ୍ୟାଲୋ, ହଁ ସାର୍ କୁହନ୍ତୁ। ମ୍ୟାଡ଼ାମ, ଆଜି ସବୁ ଷ୍ଟାଫ୍ ଛୁଟିରେ ଅଛନ୍ତି, ତେଣୁ ସ୍କୁଲ ପିଲାମାନଙ୍କୁ ନେଇ ଆପଣଙ୍କୁ ଭୁବନେଶ୍ୱର କ୍ୟାମ୍ପକୁ ଯିବାକୁ ପଡ଼ିବ। ସେ କ୍ୟାମ୍ପ ଆଟେଣ୍ଡ କରିବା ନିହାତି ଜରୁରୀ। ସାର୍, ହଠାତ୍ ଏମିତି? ଦେଖନ୍ତୁ ମ୍ୟାଡ଼ାମ, ମନା କରନ୍ତୁନି, ଆମ ହାତରେ ସମୟ ବହୁତ କମ। ମ୍ୟାଡ଼ାମ, ଆପଣଙ୍କ ଛଡ଼ା ଆଉ କେହି ସିନିୟର ଷ୍ଟାଫ୍ ନାହାନ୍ତି, ପ୍ଲିଜ୍ ମନା କରନ୍ତୁନି। ଆଜ୍ଞା, ହଉ ଠିକ୍ ଅଛି। ମନ୍ଦିର ଯିବାକୁ ମଣିଷ ଭାବିଥିଲା, ଠିକ୍ ସେତିକି ବେଳକୁ ଫୋନ୍। ଟାଇମ୍ ନାହିଁ, ଶାଢ଼ୀ ବି ଚେଞ୍ଜ କରିହେବନି। ହଁ, ମୁଁ ଏଇ ଶାଢ଼ୀ ପିନ୍ଧିକି ପଳେଇବା ଭଲ ଦେଖାଯାଉଛି, ସବୁ ତୋ ପାଇଁ ହେଇଛି ବୁଝିଲୁ। ଆଉ ଟିକେ ଆଗରୁ ପଳେଇଥିଲେ ବାହାରିକି ହେଇନଥାନ୍ତା? ଲେଟ୍ କଲା, ଶୁଖିଲଟାରେ ମୋତେ ଏବେ ସ୍କୁଲ ଯିବାକୁ ପଡ଼ିବ। ଏଇଠି ଏମିତି ବସ୍ତା, ମୁଁ ବ୍ୟାଗ୍ ନେଇକି ଭିତରୁ ଆସୁଛି। ଦୁଷ୍ଟ, ୟାରି ପାଇଁ ସବୁ ନାଟ। ଶୀଘ୍ର ବାହାରି ଯିବା ପାଇଁ ପଡ଼ିବ, ବହୁତ ଡେରି ହେଇଗଲାଣି। ସନ୍ଧ୍ୟାରେ ସେମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୋତେ ଯାଇକି ଯେମିତି ହେଲେ ସାର୍ ନାଗେଶ୍ୱର ମନ୍ଦିରରେ ପହଞ୍ଚିବାକୁ। ବାବା ବାବା, ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁ, ମୁଁ ଡ୍ରାଇଭ୍ କରି ପରଫେକ୍ଟ ଟାଇମ୍ରେ ମନ୍ଦିରରେ ପହଞ୍ଚାଇ ଦେବି ଆପଣଙ୍କୁ। ତୁ ଜାଣିନୁ ଚ, ଆଜି ଦିନଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ମୁଁ ଭାବୁଛି ନାଗେଶ୍ୱର ମନ୍ଦିରକୁ ମୁଁ ଠିକ୍ ସମୟରେ ପହଞ୍ଚିଯିବା ଦରକାର। ସେମାନେ ଯେଉଁ ସମୟ ଦେଇଛନ୍ତି ତା ପୂର୍ବରୁ ପହଞ୍ଚିଯିବା ଦରକାର, କାହିଁକିନା ସେଠି ମୋତେ ସଙ୍ଗୀତ ପରିବେଷଣ କରିବା ପାଇଁ ସେମାନେ ନିମନ୍ତ୍ରଣ କରିଛନ୍ତି, ତେଣୁ ମୁଁ ଚାହୁଁନି କି ମୁଁ ସେଠି ଯାଇକି ବିଳମ୍ବରେ ପହଞ୍ଚେ। ଆଜ୍ଞା ମ୍ୟାମ୍, ତାହେଲେ ଆମେ ପଣ୍ଡିତଜୀ ଆପଣଙ୍କ ରୋଜ ସାବିତ୍ରୀ, ହଁ ତମ ସହିତ ଟିକେ ଜରୁରୀ କଥା ଅଛି। ଜରୁରୀ କଥା? ହଁ, ଆଜି ମୁଁ ସେଇ ସଙ୍ଗୀତ ଉତ୍ସବରେ ଏକୁଟିଆ ଗାଇବିନି, ତମେ ବି ମୋ ସହିତ ଗାଇବ। ଧନ୍ୟବାଦ।
ପଣ୍ଡିତଜୀ ମୁଁ କ'ଣ ବ୍ୟସ୍ତ ହୁଅନି, ଆଜି ତୁମେ ତୁମ ସଙ୍ଗୀତର ପରୀକ୍ଷା ଦେବ। ଆଜି ପବିତ୍ର ମହାଶିବରାତ୍ରି ଆଉ ଜାଗର ଉପଲକ୍ଷେ ସେଠି ହଜାର ହଜାର ଦର୍ଶକ ଥିବେ, ସେମାନଙ୍କ ସାମ୍ନାରେ ତୁମେ ଗୀତ ଗାଇବ। ଆଜି ସାରା ଦୁନିଆ ଜାଣିବ ତୁମେ ହେଉଛ ମୋ ସଙ୍ଗୀତର ଉତ୍ତରାଧିକାରୀ। କ'ଣ ଭାବୁଛ, ଗାଇବ ନା ମନରେ କିଛି ଶଙ୍କା ଅଛି? ମୁଁ ପାରିବି ଆଉ ଚେଷ୍ଟା ବି କରିବି। ମୋ ଗୁରୁଙ୍କର ମୋ ଉପରେ ଥିବା ଭରସା ଆଉ ବିଶ୍ୱାସ ଏମିତି ବ୍ୟର୍ଥ ନ ଯାଉ। ସେ ବିଶ୍ୱାସ ମୋ ତମ ଉପରେ ଅଛି। ଚାଲ ଚାଲ, ଜଲ୍ଦି ରେଡ଼ି ହେଇଯା, ଜଲ୍ଦି ଯିବାର ଅଛି। ଆଜ୍ଞା, ଗାଡ଼ି ରେଡ଼ି କର। ଏ କାରିଗରୀକୁ ମାନିବାକୁ ପଡ଼ିବ, ଏ ଅପିକଳ ନକଲ କରିଦେଲା ହେଲେ ମୋତେ ତ ଏଠୁ ଲୋଭ ଲାଗିଲାଣି। ଚାଲ ଚାଲ, ଆପଣ ଧରିବେ? ହଁ ମୁଁ ଧରୁଛି, ତମେ ଚାଲ। ଠିକ୍ ସେ ଧରିବେ ତ? ଚାଲ। ଚିଲେ ହଁ, ରଖନ୍ତୁ ରଖନ୍ତୁ ଏଇଟା। ଚାଲ ଟିକେ ଧୀରେ ଚଲାଓ ଜିତୁ। ଜିତୁ ମଙ୍ଗରାଜକୁ ଆପଣ କାମ ଦେଇଛନ୍ତି ମାନେ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ, ମାନେ ସରିଯିବ। ଇଏ ପହଞ୍ଚି ଗଲେ ନା, ହଁ ଇଏ ରାତି ପାଇଲା ବେଳକୁ ଆମେ କୋଟିପତି। ଆପଣ ଧରୁଛନ୍ତି ତ? ଦେଖ ଦେଖ ଦେଖି ଧରୁଛନ୍ତି। ଠିକ୍ ଠିକ୍ ଅଛି, ତମେ ଆରାମରେ ଚାଲ। ଖାଲି ତମେ ତ ଯୋଉ ଯୋଉ ଜିନିଷ କହିଲ ସବୁ ଆଣିକି ଦେଲି, ଫେର ଏଇଠି କାଇଁ ଠିଆ ହେଇଛ ତମେ? ଭିତରୁ ଯାହା ଦେଖିବ ଲୋକମାନେ ସେଠି ପାଟି ନ କରିବେ। ଯାଅ ବାବୁ, ତମେ ଏଠି କୁଆଡ଼େ ଆସିଲ? ମୁଁ ଯୋଉ କାମରେ ପଠେଇଥିଲି ସେ କାମ ହେଲା କି ନାହିଁ? ସବୁ ଠିକ ଅଛି, ମୋର କିଛି କିଛି ଶୁଣିବାର ନାହିଁ। ତମେ ଭିତରୁ ଯାଅ, କାମ କର। ନମସ୍ତେ ପଣ୍ଡିତ। ନମସ୍କାର ନମସ୍କାର। ବାଟରେ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ, ବିଲକୁଲ ଅସୁବିଧା ହେଇନି, ଆମେ ଆରାମସେ ଆସି ପହଞ୍ଚିବୁ। ଠିକ୍ ଅଛି, ମହାଦେବଙ୍କୁ ଦର୍ଶନ କରନ୍ତୁ, ତାପରେ ପ୍ରୋଗ୍ରାମ ଆରମ୍ଭ କରିବୁ। ଚାଲ ଆପଣ କେଉଁଠି ଯାଉଛନ୍ତି? ଆପଣ ଏଇଠି ରୁହନ୍ତୁ, ଅତିଥିମାନଙ୍କୁ ସ୍ୱାଗତ କରିବେ ନା? ଆମେ ଆସୁଛୁ। ଆଜ୍ଞା ଜୟ ଆସ ସାବିତ୍ରୀ। ପ୍ରଭୁ ନାଗେଶ୍ୱର, ଆଜି ହେଉଛି ମୋ ପରୀକ୍ଷାର ଦିନ। ମୁଁ ଯେମିତି ମୋ ଗୁରୁଜୀଙ୍କ ଭରସା ଜିତିବାରେ ସକ୍ଷମ ହୁଏ, ମୋ କଣ୍ଠରେ ବିଜେ କରି ଗୁରୁଜୀଙ୍କର ସମ୍ମାନ ରକ୍ଷା କରନ୍ତୁ। ପ୍ରଭୁ, ଏତିକି କାମନା ତୁମ ପାଖରେ। ସାବିତ୍ରୀଙ୍କ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ତାଙ୍କ ଚେଷ୍ଟା ଯେମିତି ବୃଥା ନ ଯାଉ। ଚିକିମିକିଆ ନାଇଟି, ଇଏ ଏଇଟା କ'ଣ କହନ୍ତି, ନାଲି କପଡ଼ା, ଷ୍ଟାର ଆଇନା ଭଳିଆ ଲାଗୁଛି। ରାଣ
ଏମିତି ଜୀବନ ଟିକେ ବଞ୍ଚିବ। ଆରେ ଇଏ ପୁଣି କୁଆଡ଼େ ଚାଲିଗଲେ? ମୋ ପଛେ ପଛେ ବି ଆସୁଥିଲେ ଭଗବାନ ଏଇ ଲୋକଟାକୁ ନା। अरे सेठी कौन कर छ एठी कैसा? हां हां आइली आइली जोणी की खाई दे मते सोला। जय शिव शंभु मालिक आइलु। ଆମେ ଦେଖୁଥିଲ ମନ୍ଦିରରେ ଆଉ କ'ଣ ଦେଖିବ? ଏଇ କେମିତି ସଜ ସଜ ହଉଥିଲ ଦେଖୁଥିଲ ଦେଖିବା ସେତିକି ଥାଉ ଯାଉ ମୁଣ୍ଡିଆ ମାର ମୁଣ୍ଡିଆ ଏବେ ଚାଲ ଭିତରକୁ ଯିବ ଦର୍ଶନ କରିବା ମାଇଲ ଚାଲ। କୁଆଡ଼େ ଯାଉଛ? ମନ୍ଦିରକୁ। ମନ୍ଦିର ଏଇଠି। କୁଆଡ଼େ ଯାଉଛ? ମନ୍ଦିରକୁ। ଆଗରୁ କେବେ ମନ୍ଦିର ଆସିଛ ନା ଆଜି ନୂଆ ଆସୁଛ? ଅଧିକା କଥାବାର୍ତ୍ତା କରନି ଆସ ଚାଲ। ନମସ୍କାର। ନମସ୍କାର ହାତ ମା ମୋରୁ ଚିହ୍ନା ନାହିଁ ଜଣା ନାହିଁ ଇଏ ନମସ୍କାର କ'ଣ କଲାଣି? ଏଠି ଆର ଏତେ ଚିହ୍ନା ପରିଚ ମାନେ ପଡ଼ିବ। ଆଜ୍ଞା ନମସ୍କାର। ନମସ୍କାର ଠିଆ ହେଇଛ କ'ଣ? ଆଙ୍କୁ ଚିହ୍ନି ପାରୁନ କି? ଇଏ ବା ସ୍ତୁତି ଆମ ଦୁର୍ଗାପାଙ୍କ ଝିଅ। ସ୍ତୁତି ଆମେ ଯାଇଲ ଯାଇଲ ଏ ବହୁତ ଦିନ ହେଲାଣି ଦେଖା ସାକ୍ଷାତ ହେଇନଥିଲା ତ ସେଥିପାଇଁ ଆମେ ଜାଣିପାରୁନଥିଲୁ। ଆଉ ମା ସବୁ ଠିକ୍ଠାକ୍ ଭଲ ଅଛ? ଆଚ୍ଛା ସ୍ତୁତି ବାପା ମାମା ସମସ୍ତେ କେମିତି ଅଛନ୍ତି? ତାଙ୍କରି ପାଇଁ ମନ୍ଦିର ଆସିଛି ଦୀପ ଜାଳିବା ପାଇଁ। ବାପା ମାମା କେମିତି ଶୀଘ୍ର ଭଲ ହେବେ ସେଥିପାଇଁ ଆଜି ରାତି ସାରା ଉଜାଗର ରହି ଦୀପ ଜାଳିବେ। ମୁଁ ବି ମୋ ପରିବାର ଆଉ ଆଙ୍କ ପାଇଁ ଦୀପ ଜାଳିବାକୁ ଏଠିକି ଆସିଛି। ମାନେ ତୁମେମାନେ ଯେଉଁଥିପାଇଁ ଆଇଛ ପାଟି ଆମେମାନେ ବି ସେଇଥିପାଇଁ ଆଇଛ। ଚାଲୁନାହାନ୍ତି ଗୋଟେ ପାଖେ ଗୋଟେ ଜାଗାରେ ବସିକି ଆମେ ଦୀପ ଜାଳିବା। ଠିକ୍ ଅଛି ଗୁଡ୍ ଆଇଡ଼ିଆ। କେଉଁଠି ଜାଳିବା? ସେଇଠି ସେଇଠି ବସିଯିବା। ଚାଲ ଆସ। ନମସ୍କାର। ଆଜି ଏ ପବିତ୍ର ମହା ଶିବରାତ୍ରି ଜାଗର ଉପଲକ୍ଷେ ଆମର ଏ ନାଗେଶ୍ୱର ମନ୍ଦିରରେ ଗୋଟେ ସୁନାର ନାଗ ସ୍ଥାପନ ହେବାକୁ ଯାଉଛି। ତା ସହିତ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ଏକ ବିଶେଷ କାର୍ଯ୍ୟକ୍ରମ ରଖିଛୁ ସଙ୍ଗୀତ ଆସର। ସଙ୍ଗୀତ ଆସରକୁ ମନୋରମ କରିବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ ଶାସ୍ତ୍ରୀ ମହୋଦୟ।
ତେଣୁ ଆପଣମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ ମୁଁ ଶାସ୍ତ୍ରୀଜୀଙ୍କୁ ଅନୁରୋଧ କରୁଛି କି ଆପଣମାନଙ୍କ ସମ୍ମୁଖରେ ଏକ ସଙ୍ଗୀତ ପରିବେଷଣ କରିବେ। ଶାସ୍ତ୍ରୀଜୀ ଓଂ ନମଃ ଶିବାୟ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆପଣମାନଙ୍କର ସବୁ ଦୁଃଖ ଦୂର ହୋଇଯାଉ, ଆପଣମାନଙ୍କ ଜୀବନ ସୁଖମୟ ହେଉ, ଜୀବନରେ ଯାହା ବି ଦୁଃଖ ରହିଛି ସବୁ ଦୂର ହୋଇଯାଉ। ଏମିତି ଗୋଟେ ଦିନରେ ଏ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରିଥିବାରୁ ଆୟୋଜକମାନଙ୍କ ନିକଟରେ ମୁଁ କୃତଜ୍ଞ। ଆଉ ଏ ସଙ୍ଗୀତ ସନ୍ଧ୍ୟାକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି। ତେବେ ଆପଣମାନଙ୍କ ନିକଟରେ ମୁଁ କ୍ଷମା ମାଗିବା ପାଇଁ ଚାହିଁବି, ହେଲେ ଆଜିର ଏ ସଙ୍ଗୀତ ସନ୍ଧ୍ୟାରେ ମୁଁ ଗୀତ ଗାଇବିନି। ଆଜି ଏହି ସଙ୍ଗୀତ ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ କରିବେ ମୋର ଶିଷ୍ୟା ସାବିତ୍ରୀ। ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଆପଣମାନେ ମୋତେ ଦେଇଛନ୍ତି, ଯେଉଁ ବିଶ୍ୱାସ ଯେଉଁ ଭରସା ଆପଣମାନେ ମୋ ଉପରେ ରଖିଛନ୍ତି, ସେତିକି ବିଶ୍ୱାସ ସେତିକି ଭରସା ଆପଣମାନେ ସାବିତ୍ରୀଙ୍କ ଉପରେ ରଖିପାରିବେ। ଆଉ ମୁଁ କଥା ଦେଉଛି ସେ ଆପଣମାନଙ୍କୁ କେବେ ବି ନିରାଶ କରିବେନି। ସାବିତ୍ରୀ ଆସୁ। ସାବିତ୍ରୀ ମୋ ଶିଷ୍ୟ। ହେ ପ୍ରଭୁ ନାଗେଶ୍ୱର, ତମେ ମୋତେ ଶକ୍ତି ଦିଅ, ମୁଁ ଯେମିତି ସମସ୍ତଙ୍କ ସାମ୍ନାରେ ଗୀତ ଗାଇପାରିବି। Thank you।
ପ୍ଲାନ୍ ମୁତାବକ ସବୁ ଠିକ୍ଠାକ୍ ଚାଲିଛି ତ? ସେଥିରେ ଆଜ୍ଞା ଭୁଲ ହବ, କାମ ଠିକ୍ ଟାଇମ୍ରେ ହେଇଯିବ କେହି କିଛି ବି ଜାଣିପାରିବେ ନାହିଁ। ତମେ କାହା ପାଇଁ ଦୀପ ଜାଳୁଛ? ତମ ପାଇଁ। ମାନେ? ମୁଁ ତମ ପାଇଁ ଦୀପ ଜାଳି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ତମର ସବୁ ଇଚ୍ଛା ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମିଛ, ତମେ କେବେ ମୋର କି ମୋ ପରିବାର ଲୋକଙ୍କର ଭଲ ଚାହିଁନ। ସବୁବେଳେ ଆଉ ପ୍ରତି ମୁହୂର୍ତ୍ତରେ ମୋ ପରିବାର ଲୋକଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛ। ଆଉ ଗୋଟେ କଥା ମନେ ରଖ ଦୁର୍ଜୟ, ତମେ ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇ ମୋ ଜୀବନକୁ ଆସିଛ, ସେ ଉଦ୍ଦେଶ୍ୟ ମୁଁ କେବେ ସଫଳ ହେବାକୁ ଦେବିନି। ସ୍ତୁତି, ତମେ ସେମିତି କ'ଣ ପାଇଁ ଭାବୁଛ? ତମକୁ ଏମିତି କ'ଣ ପାଇଁ ଲାଗୁଛି କି ମୁଁ ତମର କ୍ଷତି କରିବାକୁ ଆସିଛି? ଏଥିରେ ଭାବିବାର କ'ଣ ଅଛି? ଯେଉଁଟା ସତ ମୁଁ ସେଇଟା ହିଁ କହୁଛି। ତମକୁ ଚିହ୍ନିବା ମୋର ଆଉ କ'ଣ ବାକି ଅଛି? ତମେ ମୋତେ ଭୁଲ ବୁଝୁଛ ସ୍ତୁତି, ମୁଁ ତମକୁ କେତେ ଭଲ ପାଏ ଆଉ ମୋର ଉଦ୍ଦେଶ୍ୟ କ'ଣ ଏକଥା ମୁଁ କହିଲେ ବି ତମେ ମୋ କଥାକୁ କେବେ ବିଶ୍ୱାସ କରିବନି। ମୋର କିନ୍ତୁ ଭଗବାନଙ୍କ ଉପରେ ପୁରା ଭରସା ଅଛି, ଦିନେ ନା ଦିନେ ତମେ ତମର ଭୁଲକୁ ବୁଝିପାରିବ ଆଉ ମୋତେ ଭଲ ପାଇବ। ଆଚ୍ଛା, ତମେ ଦୀପଟା କାହା ପାଇଁ ଜାଳୁଛ? କାହା ପାଇଁ ଜାଳୁଛି ମାନେ? ତମେ କ'ଣ ଜାଣିନ ମୋ ଦୀପ କାହା ପାଇଁ ଜାଳୁଛି? ତମ ପାଇଁ ଆଉ ମୋ ପରିବାର ପାଇଁ। ମୁଁ ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି ଯେ ଯାହା ସବୁ ମୋ ସାଙ୍ଗରେ ଘଟିଯାଇଛି ଆଉ ଯେଉଁ ଦୁର୍ଦ୍ଦିନ ମୁଁ ମୋ ଜୀବନରେ ଦେଖିଛି, ସେ ଦୁଇ ଦିନ ମୋ ଜୀବନକୁ ଆଉ କେବେ ବି ନ ଆସେ। ବିଚାରା ବୋକିଟା କିଛି ଜାଣିନି, ଆମ ଭଳିଆ ଗୋଟେ ଚୋରକୁ ନିଜର ସ୍ୱାମୀ ମନେ ମନେ ଭାବିକି ବହୁତ ଖୁସି ହେଉଛି। ପାଟି, ଯେତେବେଳେ ଅସଲ କଥାଟା ସେ ଜାଣିବ ନା ଯେ ଆମେ ତାର ସ୍ୱାମୀ ନୁହଁ, କ'ଣ ହବ ଅବସ୍ଥା? ବାତ୍ ୟା କଥା ଭାବି ଭାବି ମଣିଷ ଭାରି ଟେନସନ ହେଉଛି। ହଁ, ହେ ପ୍ରଭୁ, ବିଚାରୀକୁ ସହିବା ଶକ୍ତି ଟିକେ ଦିଅ। କ'ଣ ଭାବୁଛ? କ'ଣ ଭାବୁଛ? ହଁ, ଆମେ ଭାବୁଥିଲ ଯେ ତୁମେ କେତେ ନିରୀହ, ତମ ମନଟା କେତେ ବଡ଼। ଆଚ୍ଛା, ତୁମେ ଏ ଯେଉଁ ଦୀପଟା ଜାଳୁନ, ଯଦି ହଠାତ୍ କିଏ ନିଭିଯିବ ତାହେଲେ? ନାହିଁ, ଏମିତି ଅଶୁଭ କଥା ନିଜ ପାଟିରେ ଧରନ୍ତିନି। ତମେ କ'ଣ ଭାବୁଛ, ଏ ଦୀପ ଏମିତି ଲିଭିଯିବ? ନାହିଁ ସାତ୍ୱିକ,
ଏ ଦୀପ ଜମା ବି ଏମିତି ଲିପିବାନି। ଏ ଦୀପ ସେତେ ଦିନ ଯାଏଁ ଜଳୁଥିବ ଯେତେ ଦିନ ଯାଏଁ ତମେ ମୋ ସାଙ୍ଗରେ ଅଛ। ବାଡ଼ି କେତେ ଦିନର ଅତିଥି ଆମେ? ଆମେ ସାମାନ୍ୟ ଚୋରଟା ଯିଏକି ଟଙ୍କା ଲୋଭରେ ତୁମ ସହିତ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛୁ। ଦିନେ ନା ଦିନେ, ଆଜି ନହେଲେ କାଲି, ତମେ ତ ଜାଣିବୁ। ଆଉ ତାପରେ ବାଟି ତାଙ୍କ ଅବସ୍ଥା କ'ଣ ହେବ? ହେ ପ୍ରଭୁ, ମୋତେ କାହିଁ ନାଟକରେ ଫସେଇଲ ଆମେ କିଛି ବୁଝିପାରୁନୁ। ବିଚରା ଝିଅଟାକୁ ଦେଖିକିନା ଭାରି ଦୁଃଖ ନାଗୁଛି ଆମକୁ। ଆଉ ଏମିତିରେ ବି ନେଡ଼ିଜୀମାନଙ୍କ ଆଖିରେ ଆମେ ଲୁହ ଦେଖିପାରୁନୁ। ତମେ କ'ଣ ଜାଣିନ? ମୁଁ ଚାହେଁ ଭଗବାନ ତମର ସବୁ ଇଚ୍ଛା ପୂରଣ କରନ୍ତୁ, ତମର ଦୀପ କେବେ ଲିଭି ନଯାଉ। ତା ଛଡ଼ା ତମେ ତମ ଦୀପ ଛାଡ଼ି ମୋ ଦୀପ ଯେମିତି ନ ଲିଭି ଯାଉ ତମେ ହାତ ଦେଖେଇଥିଲ, ସେଇଟା କ'ଣ ପାଇଁ? ତମେ ତମେ କହୁଥିଲ ନା ମୋ ଇଚ୍ଛା ପୂରଣ ହଉ, ସେଇଥିପାଇଁ ମୁଁ ବି ତମ ଦୀପକୁ। ମୁଁ ଜାଣିଛି ସ୍ତୁତି, ତମେ ମୋ ଉପରେ ଯେତେ ରାଗିଲେ ବି ତମ ମନରେ ମୋ ପ୍ରତି କେଉଁଠି ନା କେଉଁଠି ଭଲ ପାଇବା ଲୁଚିକି ଅଛି। କାନ୍ଦୁଛ? ଦେଖ, ଆମେ ତମକୁ କହିଥିଲ ନା ଯେ ନେଡ଼ିଜୀ ମାନେ କାନ୍ଦିଲେ ଆମକୁ ଜମା ଭଲ ଲାଗେନି। ହଁ, ସମସ୍ତେ ତ ହସ୍କୁସ୍ ହେଇକି ଦୀପ ଜାଳୁଛନ୍ତି, ହେଲେ ତମେ ତମେ କାନ୍ଦ ବନ୍ଦ କର ପ୍ଲିଜ।
ମୋ କାନ୍ଦିଲେ ତମକୁ କଷ୍ଟ ହେଉଛି ନା? ହେ ପ୍ରଭୁ, ତମେ ଆମର କେତେ ପରୀକ୍ଷା ନେବ? କେତେ ପରୀକ୍ଷା ନେବାର ତମର ବାକି ଅଛି? ତମେ ମୋତେ ପୁଣି ଥରେ ଛାଡ଼ିକି ଚାଲିଯିବନି ତ? ଆମେ ତମକୁ କେମିତି ବୁଝେଇବ ରାଧିକା, ଯେ ତମେ ଯାହା ଭାବୁଛ ନା ଆମେ ସେଇଆ ନୁହଁ। ବନ୍ଧୁଗଣ, ଯେଉଁ ମୁହୂର୍ତ୍ତକୁ ଆମର ଅପେକ୍ଷା ଥିଲା ସେ ମୁହୂର୍ତ୍ତ ବର୍ତ୍ତମାନ ଆସିଯାଇଛି। ଯେଉଁ ସୁନାର ନାଗମୂର୍ତ୍ତି, ତାକୁ ଅନାବରଣ କରିବା ପାଇଁ, ତେଣୁ ଆମ ଗହଣରେ ଅଛନ୍ତି ଶାସ୍ତ୍ରୀଜୀ। ମୁଁ ଶାସ୍ତ୍ରୀଜୀଙ୍କୁ ଅନୁରୋଧ କରୁଛି, ସେ ଆସିକି ଅନାବରଣ ଟିକେ କରିବେ। ଶାସ୍ତ୍ରୀଜୀ ଅନେଇଛ କ'ଣ? ଶୁଭ ବଜଉ ନା। ମୂର୍ତ୍ତିକୁ ମନ୍ଦିର ପରିକ୍ରମା କରନ୍ତୁ, ତାପରେ ଯାଇ ମନ୍ଦିର ପ୍ରତିଷ୍ଠା। ମୃତ୍ୟୁର୍ମୁକ୍ଷୀୟମାମୃତା।
तू भी सबन करी नील कंठ तू देवता को देलु अमृत तू मानव को देलु अभय शिव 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 नमः शिवाय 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 रे पाप क्षय तो त्रिशूल रे पापी क्षय तो शरण रे सर्वदेव तो चरण रे सर्वजय तो जटा रु झरुछि गंगा झर तो कोल रे शोभित सर्पहार तु त्रिनयन त्रिलोचनय तू कोप कले थरे मही तू महाकाल काल जई तो इच्छा रे झरई अमृत तो इच्छा रे ऐश्वर्य प्राप्त तो दया रे सकल निर्भय ମନ୍ଦିର ପରିକ୍ରମା ସାରି ମୂର୍ତ୍ତି ସ୍ଥାପନ ହେବାକୁ ଯାଉଛି ଏବେ ଆମକୁ ସତର୍କ ରହିବାକୁ ପଡ଼ିବ ମୁଁ ଆଜ୍ଞା ରେଡ୍ଡି କେବଳ କୁହନ୍ତୁ କ'ଣ କରିବାକୁ ହେବ ଶୁଣ ମୂର୍ତ୍ତିର ପରିକ୍ରମା ସାରି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ ସେ ସମୟରେ ଶଙ୍ଖ ହୁଳ ହୁଳି ଏମିତି ବହୁତ କୋଳାହଳ ଚାଲିଥିବ ଠିକ୍ ସେଇ ସମୟରେ ତମେ ଜେନେରେଟର୍ଟା ଅଫ୍ କରିଦେବ ତାପରେ ଗୋଟିଏ ଟଙ୍କାର ମୂର୍ତ୍ତି ଆମ ହାତରେ
ସମୟ ଆସିଛି। ସବୁ ଆୟୋଜନ ସରିଛି, କେବଳ ପ୍ରତିଷ୍ଠା କାମ ଆରମ୍ଭ କରିବା। ଶୁଣ, ମୋର ଗୋଟେ ଛୋଟିଆ ଅନୁରୋଧ ଅଛି। ଓଙ୍କାର ଶାସ୍ତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ ଯଦି ତାଙ୍କର କିଛି ଆପତ୍ତି ନଥାଏ। ଆରେ ନାଇଁ ନାଇଁ, ଏଥିରେ ଆପତ୍ତି କରିବାର କ'ଣ ଅଛି? ଏଇଟା ତ ମୋ ସୌଭାଗ୍ୟ। ଏବେ ମନ୍ତ୍ର ପାଠ କରନ୍ତୁ ଶାସ୍ତ୍ରୀଜୀ, ମୂର୍ତ୍ତି ସ୍ଥାପନ କରାଯିବ। ମହାଦୀପ ଉଠିବାର ଅନ୍ତିମ ପର୍ଯ୍ୟାୟ ପୂର୍ବରୁ ଏବେ ମନ୍ଦିରର ପହଡ଼ ପଡ଼ିବ। ଆଉ କିଛି ସମୟ ପରେ ମହାଦୀପ ଉଠିବ, ତାପରେ ପହଡ଼ ପଡ଼ିବ। ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆମେ ଦେଖୁଛୁ। ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ଯେଉଁଠି ଛିଡ଼ା ହେଇଥିଲେ ସେଇଠି ଛିଡ଼ା ହୁଅନ୍ତୁ। ଆରେ ମଣି, ଏଇଆ କନେକ୍ସନ୍ଟା କେଉଁଠି ଅଛି କହୁନ, ଆମେ ଜାଣିବୁ ନହେଲେ କେମିତି କ'ଣ କେମିତି କେଉଁଠି ନାଇଟ୍। ଆଜ୍ଞା, ମନ୍ଦିର ପଛପଟେ ଅଛନ୍ତି, ଯାଉଛୁ ଯାଉଛୁ। ଜିତୁ, ବେଳା ଭଲ, ଭଲରେ ଭଲରେ କାମଟା ହେଇଗଲା। ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଚାଲ, ନହେଲେ ଲାଇନ୍ ଆସିଗଲେ ନା ସମସ୍ତେ ଧରା ପଡ଼ିଯିବା। ବେଳାଟା ଭଲ ଥିଲା ବୋଲି ଭଲରେ ଭଲରେ ବାହାରି ଆସିଲେ, ନହେଲେ ଧରା ପଡ଼ିଥିଲେ କଥା ସରିଥାନ୍ତା। ରଖ ହଉ, କହିଲେ ବେଳା ଭଲ, ଜଲ୍ଦି ଚାଲ, ନହେଲେ ସତକୁ ସତ ଧରା ପଡ଼ିଯିବା। ହଁ ହଁ, ଚାଲ। ବସୁନ, ଜଲ୍ଦି ଜଲ୍ଦି ମୋ ବାଇକ୍। ଆରେ ବାଇକ୍ ଛାଡ଼, ହେ ଶୀଘ୍ର ଆସ। ଏଇଠି ତ ଠିକ୍ ଠାକ୍ ଲାଗୁଛି। ବୁଧେକାର ଗୋଡ଼ ବାଜି ତାରଟା ଖସି ଯାଇଛି, ସେଇଥିପାଇଁ ଲାଇଟ୍ ପଳେଇଛି। ଆରେ ଏଇଟା କ'ଣ କା ଯିବା ଆସିବା ବାଟଣା କ'ଣ କା ଗୋଡ଼ ବାଜିବ? ଆରେ ଏମିତି ବି ହେଇଥିବ, କିଏ ଗଲାବେଳେ ତା ପାଦଟା ନାଗିଯାଇଥିବ, ସେଥିପାଇଁ ତାରଟା ଛିଡ଼ି ଯାଇଥିବ ଆଉ କ'ଣ। ପାଡ଼ି ତମେ ଲଗେଇ ଦେଉନ। ଦେଖିଲ ଲାଇଟ୍ ଆସିଲା ନା ନାହିଁ? ହଁ ହଁ, ଆସିଗଲା ଆସିଗଲା, ହଁ ନାଗିଗଲା। ଚାଲ ଆରେ
ଆରେ ଜିତୁ, ଇଏ ସାପ ଆମ ପିଛା ଛାଡ଼ୁନି, ଆମେ ଏବେ କୁଆଡ଼େ ଯିବା? ସରିଗଲା, ତମକୁ ଖେଳ ଲାଗିଛି? ମଣିଷ ମଣିଷ ଦୌଡ଼ି ଦୌଡ଼ି ହାଲିଆ ହେଇଗଲାଣି, ତମେ କହୁଛ କ'ଣ ନା ଦୌଡ଼? ହାଲିଆ ହୁଅ କି ଫାଲିଆ ହୁଅ, ଏଠୁ ଶୀଘ୍ର ପଳେଇ ଯିବା ଦରକାର, ନହେଲେ ସେ ସାପ ଆସିଯିବ। ଏବେ ଏବେ ଆମେ ଯିବା କୁଆଡ଼େ? କୁଆଡ଼େ ଯିବା ମୁଁ ନିଜେ ବି ଜାଣିପାରୁନି। ଦୟାସାଗର ବାବୁ, ଆମେ ଆଉ ଏ ରାସ୍ତାରେ ଯିବାନି, ଆଉ ଟିକେ ଆଗକୁ ଚାଲନ୍ତୁ, ଆଉ ଗୋଟେ ବାଟ ଅଛି, ସେଇ ବାଟ ପଳେଇଲେ ମେନ୍ ରୋଡ଼ ପହଞ୍ଚିଯିବା, ଚାଲନ୍ତୁ। ଆରେ ୟା ପୁଜନ୍ତି ଖଟିଆ, ସରିଗଲା ସରିଗଲା। ଓ ପ୍ରାଣଟା ତ ଯାଇଥିଲା, ଯାହା ହଉ ସୂତାଏ ସୂତାଏରେ ରହିଗଲା। ବିଲ ବୋପାଲ ଗଛ ଭଳିଆ ସାପ, ମୁଁ ତାକୁ ଦେଖିଲା ବେଳ ଠାରୁ ପୁରା ଭୟରେ ମୋର ହେଇଯାଇଥିଲା। ଭାଗ୍ୟ ଭଲ ଲାଇଟ୍ ପଡ଼ୁ ପଡ଼ୁ ଆମେ ଦେଖିଦେଲେ, ନହେଲେ ଅବସ୍ଥା କ'ଣ ହେଇଥାନ୍ତା। ବହୁତ ଛାଡ଼, ଯାହା ତ ହେଲା ହେଲା, ମଣିଷ ସେ ଜନ୍ତୁ ହାବୁଡ଼ରୁ ବର୍ତ୍ତିଗଲା। ତମେ ଏବେ ଗୋଟେ କାମ କର, ମୂର୍ତ୍ତିଟା ମୋତେ ଦିଅ, ତମେ ତମ ବାଟରେ ଯାଅ, ତମ ଭାଗଟା ତମ ପାଖରେ ପହଞ୍ଚିଯିବ। ହଁ ଭଲ ଆଉ ଖେଳ ନାଗିଛି, ତୁ ଏକା ଚାଲାକି ଆଉ ନାଇଁ। ଚାଲାକି ମାନେ? ଚୋରି ଆମେ କରିବୁ, ସାପ ମାଇଲେ ଆମେ ମରିବୁ, ଆଉ ତମେ ଶୁଖିଲାଠାରେ ଫାଇଦା ମାର ନାଇଁ। ଫୁର୍ତ୍ତି ଫୁର୍ତ୍ତି କିଛି ନାହିଁ, ଚୁପଚାପ ଏଠୁ ପଳେଇ ଯାଅ। ଏ ତମେ କ'ଣ କହୁଛ ଜାଣିପାରୁଛ ତ? ଏ ଦୁର୍ଯ୍ୟୋଧନ ବାବୁଙ୍କ କାନରେ ଏ କଥା ଯଦି ପଡ଼ିବ, ତମ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ? ଛେନା ଗୁଡ଼ା ପାଚିଲା କଦଳୀ ହବ, ଖେଳ ନାଗିଛି ଆଉ। ଏ ଯାବେ ତ ସେ ସରପଞ୍ଚକୁ କହିଦେବୁ, ଆମର କ'ଣ ତାଡ଼ିବ ତାଡ଼ିବ ବେଶ। ଭାଇନା ଦେଖ ମ ଏ ପୁଣି ଆମକୁ କହୁଛି, ଚାଲ ଯିବ ଚାଲ। ନାଇଁ ନାଇଁ ନାଇଁ, ମୁଁ ତମକୁ ଯିବାକୁ ଦେବି ନାହିଁ, ମୂର୍ତ୍ତିଟା ଚୁପଚାପ ମୋତେ ଦେଇଦିଅ, ନହେଲେ କହୁଛି ସିଧା କଥା, ଦୁର୍ଯ୍ୟୋଧନଙ୍କୁ ଫୋନ୍ କରିକିରି ସବୁ କଥା ହେଲେ ଜଣେଇବି। ହଁ ଛାଡ଼ ମୋ ଫୋନ୍ ବନ୍ଦ କର, ଫୋନ୍ ଫୋନ୍ ଲଗାଉଛୁ ମୋତେ ହେଇପାରିବନି, ସାଙ୍ଗେ ମୁଁ ଫୋନ୍ କରିକି ରହିବ। ଗୀତୁ ତାକୁ ଶେଷ ଅସ୍ତ୍ରଟା ଦେଖେଇ ଦିଅ। ଫୋନ୍ ବନ୍ଦ ଫୋନ୍ ବନ୍ଦ ଛଡ଼ କହୁଛି ଛଡ଼ କରିବୁନି ତ କରିବୁନି ତ ବାପା ଫୁଟିଯିବ ବାପା ତଳୁ କର ବାପା ବେଶୀ ଚାଲାକି ଦେଖେଇବୁ ତ ସିଧା ତ ମୁଣ୍ଡରୁ ଦହି ବାହାର କରିଦେବି। ଦେଖୁଛୁ ଭାଇ ଏଇଟା କ'ଣ ଦେଖୁଛୁ, ଫୁଟେଇ ଦେବି ଏପଟେ ପଶିକି ସେପଟେ ବାହାରିଯିବ। ନାଇଁ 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 ନାଇଁ, ଜୀବନକୁ ଯଦି ଲୋଭ ଅଛି ଏଠୁ ପଳା ଯା। ଦେଖ ତମେ ଯାହା କରୁଛ କିନ୍ତୁ ଠିକ କରୁନା କିଛି କହୁଛ, ତୋର ସେ ସରପଞ୍ଚ ବାବୁଙ୍କୁ କହିଦେବୁ, ତୋରଠୁ ଚୋରି କରିବା କିଛି ଭୁଲ କଥା ନୁହଁ, ବୁଝିଲୁ? ଚାଲ ଚାଲ ବେଳ ନାଗି କ'ଣ କରିବି ଦୁର୍ଯ୍ୟୋଧନ, କ'ଣ କହିବି? ସରପଞ୍ଚ ବାବୁ ଡେରି କାହିଁ କରୁଛନ୍ତି, ଅଭିଷେକ ଆରମ୍ଭ କରାନ୍ତୁ। ହଁ ହଁ ରୁଦ୍ରାଭିଷେକ ଏବେ ଆରମ୍ଭ କରିବା, ଆହୁରି ଅନେକ କାମ ବାକି ଅଛି,
ଆମକୁ ରାତି 12 ପୂର୍ବରୁ ସବୁ କାମ ସମାପନ କରିବାକୁ ପଡ଼ିବ। କାହିଁକି ନା ତାପରେ ମହାଦୀପ ଉଠିବ। ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ପ୍ରଶାନ୍ତ ନା, ଏବେ ପ୍ରତିଷ୍ଠା କାମ ଆରମ୍ଭ କରନ୍ତୁ। ॐ ब्रह्मकं ददामहे सुगन्धि वृषिवर धनोर्वारुकमिव बन्धोर प्रोतोर्मुखे यमामृता। अनर्थ, ये घोर अनर्थ। कौन है लपुजे, कौन है ला? देखन तू, सुनारो नाग देवतांको उपरु रंगो छड़ी छड़ी जाऊची। ମାନେ ସୁନାର ନାଗଟା ବଦଳି ଗଲା? ନାଇଁ ନାଇଁ, କିଏ ଏମିତି ଅନର୍ଥ କାମ କରିଛି? ହେ ପ୍ରଭୁ, ଆଜି ଭଳି ଦିନରେ ଏଭଳି ଅନର୍ଥ ହେଇଗଲା? ହଁ ଭାଇମାନେ, ଗୋଟେ କାମ କର, ମନ୍ଦିର ଚାରିପାଖେ ବୁଲିଯାଅ, ପୁରା ଖୋଜାଖୋଜି କର, ଚୋର ଏଇଠି କେଉଁଠି ନିଶ୍ଚୟ ଥିବ। ହଁ, ମୋତେ ଲାଗୁଛି ସେ ଏ ମନ୍ଦିର ପାଖରେ ନିଶ୍ଚୟ ଥିବ। ହେଲେ ଏତେ ବଡ଼ ମୂର୍ତ୍ତି ମୁଁ କିଏ କାହିଁକି ଚୋରି କରିବ? ଏତେ ଲୋକ ବି ଅଛନ୍ତି, ତା ଭିତରେ କିଏ ଚୋରି କରିବା ପାଇଁ ସାହସ କେମିତି କରିବ? ମୋତେ ଲାଗୁଛି ଲାଇଟ୍ ଚାଲିଗଲା ବେଳେ ବୋଧେ କିଏ ଚୋରି କରିକି ନେଇଯାଇଛି। ଆପଣମାନେ ଠିକ୍ କହୁଛନ୍ତି, ଜେନେରେଟର ତାର ଦେଖି ମୋର ଡାଉଟ୍ ହେଉଥିଲା। ନାଇଁ, ମୁଁ ଆମ ବାହାର ଲୋକ କାହିଁକି ହବ, ଆମ ସାହି ଭାଇ କିଏ ଥିବ, ଏତେ ଲୋକ ଅଛନ୍ତି, ତେଣୁ ତମେ ଖୋଜ ଖୋଜ, ସେ କେଉଁଠି ଥିବ ନିଶ୍ଚୟ ଖୋଜ। ଆଜ୍ଞା ଆଜ୍ଞା, ପୋଲିସକୁ କିଏ ଗୋଟେ ଖବର ଦିଅନ୍ତୁ। କଥା ଏ, ଆଜି ଭଳିଆ ଦିନରେ ପୋଲିସକୁ ଡାକିବ, ପୋଲିସ ମନ୍ଦିରକୁ ଆସିବ? ନାଇଁ ନାଇଁ ନାଇଁ, ସେଗୁଡ଼ା କରିବ। ଦେଖନ୍ତୁ, ୟା ଭିତରୁ ଏ ଗାମୁଛା ମିଳିଲା, ଏଇଟା ନିଶ୍ଚୟ ସେ ଚୋର ହେଇଥିବ। ହଁ, ମୋର ଉତ୍ତରଟି ହବ। ତା ମାନେ ମୂର୍ତ୍ତି ଆପଣ ଚୋରି କରିଛନ୍ତି ଆଉ? କଣ କହୁଛନ୍ତି ଆପଣ? ମୁଁ ଠିକ କହୁଛି, ମନ୍ଦିର ଭିତରୁ ଆପଣଙ୍କର ଗାମୁଛା ମିଳିଛି ମାନେ ଆପଣ ଚୋରି କରିଛନ୍ତି। ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ଆପଣ ମୋ ବାବାଙ୍କୁ ଚୋର ବୋଲି କହିପାରିବେନି। ଏ ଚୁପ୍ କର୍ମ, ଚୋରି କରିକି ଫେରେ ନାଲି ଆଖି ଦେଖାଉଛୁ? ଦେଖନ୍ତୁ, ଆମେ ଗୁରୁଜୀକୁ ବହୁତ ଭଲ ଭାବରେ ଜାଣିଛୁ, ଖାଲି ଆମେ ନୁହେଁ, ସାରା ଓଡ଼ିଶା ଜାଣିଛି ସେ କେତେ ଭଲ। ଆପଣ ତାଙ୍କ ନାଁରେ ଏମିତି ମିଛ କଥା କେବେ ବି କହିପାରିବେନି। ମୁଁ କରୁଛି, ତୁମକୁ ପୁରା ପ୍ରମାଣ ଦେଲି, ଆଉ ମିଛା ରହିବ କ'ଣ? ହେ ଭଗବାନ, ମୁଁ କିଛି ବୁଝିପାରୁନି। ମୋର ତ ଏଇ ଉତ୍ତରଟା ଭଜନ ମଣ୍ଡପରେ ଥିଲା, ଏଠି କେମିତି ଆସିଲା? ଥାଉ ଥାଉ ଥାଉ, ଆଉ ଭଦ୍ରଲୋକ ଦେଖାନ୍ତୁନି, ସିଧା ସିଧା କୁହନ୍ତୁ ମୂର୍ତ୍ତିଟା ନେଇକିରି କେଉଁଠି ରଖିଛ। ଦେଖନ୍ତୁ, ମୁଁ ଫେର ଆପଣଙ୍କୁ ଭଲରେ ଭଲରେ ପଚାରୁଛି, ମୂର୍ତ୍ତିଟା କେଉଁଠି ରଖିଛନ୍ତି ଆପଣ ମୋତେ କହିଦିଅ। ଦେଖନ୍ତୁ ଆଜ୍ଞା, ଆମ ଗାଁ ଲୋକ, ସାହି ଭାଇ, ଆମେ ସମସ୍ତେ ବହୁତ ଭଦ୍ର ଲୋକ, ସମସ୍ତେ ଭଲ ଲୋକ, ତେଣୁ ଆମକୁ ଆଉ ଖରାପ ହେବା ପାଇଁ ଦିଅନ୍ତୁ। ରୁହନ୍ତୁ, ଆପଣମାନେ କେହି ବି ମୋ ବାବାଙ୍କ ଦେହରେ ହାତ ବି ଲଗାଇ ପାରିବେନି। ତାହେଲେ ମୋତେ ଲାଗୁଛି ତମେମାନେ ସବୁ ଆ ଭିତରେ ସଂଶ୍ଳିଷ୍ଟ ଅଛ। ଦେଖନ୍ତୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି, ଆମ ଉପରେ ସନ୍ଦେହ ନ କରି ପ୍ରକୃତ ଚୋରକୁ ଖୋଜନ୍ତୁ। ଆଜ୍ଞା, ରୋଷେଇ ଘର ପଛପଟ କବାଟ ଭଙ୍ଗା ହେଇଛି, ଚୋରମାନେ ସେଇପଟରେ ମୂର୍ତ୍ତି ନେଇ ବୋଧେ ପଳେଇଛନ୍ତି। ଦେଖନ୍ତୁ, ଆପଣ ବିଚାର କରନ୍ତୁ ଚୋର କିଏ, ବିନା କାରଣରେ ଆମ ଉପରେ ସନ୍ଦେହ କରନ୍ତୁନି। ଆପଣମାନେ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ସେ ସାପ କେଉଁଠି ଅଛି ଆମେ ଖୋଜିକି ଆଣିବୁ। ମୂର୍ତ୍ତି ନ ମିଳିଲା ପର୍ଯ୍ୟନ୍ତ ଉଙ୍ଗାର ବାବୁ ଏଇଠି ରହିବେ? ଆମ ଉପରେ ଭରସା କରନ୍ତୁ ପ୍ଲିଜ୍। ଦେଖନ୍ତୁ, ଯେତେ ଡେରି ହେବ ଚୋର ସେତେ ଜଲ୍ଦି ପଳେଇବ। ଦେଖନ୍ତୁ, ଆପଣମାନେ ଆମକୁ ଛାଡ଼ିଲେ ତ ସେ ସାପକୁ ଖୋଜିକି ଆଣି ଆପଣମାନଙ୍କୁ ଦେବୁ। ନାଇଁ ନାଇଁ, ତମମାନଙ୍କ ଉପରେ ଭରସା ନାହିଁ, ତମେ ଏଇଠୁ ବାହାରିଲେ କୁଆଡ଼େ ପଳେଇବ ଆମେ କ'ଣ ଖୋଜିକି ତମକୁ ପାଇବୁ? ଦେଖନ୍ତୁ, ଆପଣ ଆମ ଉପରେ ଥରୁଟେ ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କ ମୂର୍ତ୍ତି ନେଇ ନିଶ୍ଚୟ ଫେରିବୁ। ମୋତେ ଲାଗୁଛି ସେମାନେ ଠିକ୍ କହୁଛନ୍ତି। ଆଜ୍ଞା, ଶାସ୍ତ୍ରୀ ଜୀ ଚୋରି କରିଥିବେ, ମୋତେ କାହିଁ ଏ କଥାଟା ବିଶ୍ୱାସ ହେଉନି। ଯଦି ବା ଆମେ ତାଙ୍କୁ ସନ୍ଦେହ କରୁଛେ, ତାଙ୍କ ନିଜ ଲୋକମାନେ ତ ଏଇଠି ଅଛନ୍ତି, ସେମାନେ କୁଆଡ଼େ ଯାଇପାରିବେନି। ତେଣୁ ମୋ କହିବା କଥା ହେଲା, ସେମାନଙ୍କୁ ମୂର୍ତ୍ତି ଖୋଜିବାର ଗୋଟେ ସୁଯୋଗ ଦିଆଯାଉ। ମୂର୍ତ୍ତି ନ ମିଳିଲା ପର୍ଯ୍ୟନ୍ତ ଉଙ୍ଗାର ବାବୁ ଏଇଠି ରହିବେ? ଯାଅ, ତ
ତୁମମାନଙ୍କୁ ଛଡ଼ା ହେଲା, କିନ୍ତୁ ମହାଦୀପ ଉଠିବା ଆଗରୁ ମୂର୍ତ୍ତି ମିଳିବା ଦରକାର। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ, ଆପଣମାନଙ୍କ ମନ୍ଦିରର ମୂର୍ତ୍ତି ଆପଣମାନଙ୍କ ପାଖକୁ ନିଶ୍ଚୟ ଫେରିଆସିବ। ଚାଲ ଯିବା। ହଁ ଚାଲ। ମୂର୍ତ୍ତିକୁ ନେଲା କିଏ? କିଏ ସେ ନେଲା? ଆମେ ଏବେ ତାକୁ ପାଇବା କେଉଁଠୁ? ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ସେ ଆମକୁ ନିଶ୍ଚୟ କିଛି ନା କିଛି ଉପାୟ ବତେଇବେ। ହେଲେ ବାଟି କେମିତି? ସବୁ ଲୋକକୁ ବନ୍ଦୀ କଲା ଭଳିଆ ସେ ଗାଁ ଲୋକ ପୁରା ଘେରିକି ଅଛନ୍ତି। ସେମାନେ ବାପାଙ୍କୁ ଡାଉଟ୍ କରୁଛନ୍ତି, ବାବା କଡ଼େ ଲୋକ ଲଗେଇ ସେ ମୂର୍ତ୍ତିକୁ ଚୋରି କରିଦେଇଛନ୍ତି, ଏଇ ଦୋଷାରୋପ ତାଙ୍କ ଉପରେ ଲଗାଉଛନ୍ତି। ବୁଝିପାରୁନି ତାଙ୍କ ମନରେ ଏବେ କ'ଣ ବିତୁଥିବ, ବାବାଙ୍କ ଭଳିଆ ଲୋକଙ୍କ ଉପରେ ଏମିତିଆ ଦୋଷାରୋପ ହେଲା ପରେ ତାଙ୍କ ମନର ଅବସ୍ଥା କେମିତି ଥିବ? ତମେ ଜମା ବ୍ୟସ୍ତ ହୁଅନି, ଭଗବାନ ଆମ ସହିତ ଅଛନ୍ତି, ସେ ଆମ ସହିତ କିଛି ବି ଅନ୍ୟାୟ କରିବେ। ପ୍ରଭୁ, କିଏ ସେ ମୂର୍ତ୍ତି ଚୋରି କରିଛି? ମନ୍ଦିର ଭିତରୁ ସେ ମୂର୍ତ୍ତିକୁ କିଏ ନେଇଛି? ଥରେ ଖାଲି ସାମ୍ନାରେ ପଡ଼ିଗଲେ ତାକୁ ଜୀଅନ୍ତ ଫାଡ଼ିଦେବେ। ଭାଇ ଭାଇ ଟିକେ ଗାଡ଼ି ରଖ ରଖ ଭାଇ ରଖ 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 ଆରେ ଇଏ ତ ସେ ହରିହରପୁର ଗାଁର ଗୁମାସ୍ତା, ଇଏ ଏଠି ଏଥିରେ କ'ଣ କରୁଛି? ଆରେ ପାଟି, ୟାର ଆଉ ସେ ମୂର୍ତ୍ତି ସହିତ କିଛି କନେକ୍ସନ୍ ନାହିଁ ତ? ପାଟି ଧର ଏବେ। ହଁ ହଁ, ତମେ ଠିକ୍ କହିଛ, ଚାଲ ଚାଲ ଯାଇ ତାକୁ ଧରିବା। ତୁ ମୂର୍ତ୍ତି ଚୋରି କରୁଛୁ ନା? ଛାଡ଼ିଦିଅ ବାପା, ମୁଁ କିଛି କରିନି। ତାହେଲେ ପାଟି ଆମକୁ ଦେଖିକି ଦୌଡ଼ୁଥିଲୁ କାହିଁକି? ଇଏ ଏମିତି ମାନିବନି, ଯେମିତି ବି ହଉ ୟାଠୁ କଥା ଆଦାୟ କରିବାକୁ ହିଁ ପଡିବ। ନହେଲେ ବାପା ବାଡ଼ାଲି କହୁଛି, ଦି ଜଣଙ୍କ ସେ ସୁନ୍ଦର ନାଗ ମୂର୍ତ୍ତିକି ନେଇକି ପଳେଇଲେ। କୁଆଡ଼େ ଯାଇଛନ୍ତି ସେମାନେ? କୁଆଡ଼େ ଗଲେ ସେମାନେ? ଆରେ ରୁହ ରୁହ ରୁହ, ପାଟିଆକୁ ଗାଡ଼ିରେ ବସ, ରାସ୍ତା ଇଏ ହିଁ ଆମକୁ କହିବ। ଠିକ୍ କହିଛୁ, ଚାଲ। ଛାଡ଼ିଦେ ବାପା, ବାପା ଦେଖ ଦେଖ ମଦର ଲୋକଟାରେ ବାପା, ଇଏ ବାପା ଲୋ। ହଁ ଭାଇମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଭାବିଥିଲି ଓମକାର ଶାସ୍ତ୍ରୀ ଜଣେ ଭଦ୍ର ଲୋକ, କିନ୍ତୁ ଏଇ ତ ପୁରା ଚୋରଟେ। ଦେଖୁନ, ହଜାର ହଜାର ଲୋକଙ୍କ ଆଗରେ ଧୂଳି ଦେଖିକି ମୂର୍ତ୍ତିଟାକୁ କେମିତି ଚୋରି କରିକି ନେଇଗଲେ? ଦେଖନ୍ତୁ ସରପଞ୍ଚ ବାବୁ, ଆପଣ ବହୁତ ବଡ଼ କଥା କହୁଛନ୍ତି, ଏତେ ବଡ଼ ଦୋଷାରୋପ ମୋ ଉପରେ କରିପାରିବିନି ଆପଣ। ମୁଁ ଜଣେ ସଙ୍ଗୀତଜ୍ଞ, ଏଭଳି ଘୃଣ୍ୟ କାମ ମୁଁ କରିପାରିବିନି। ଆରେ ବନ୍ଦ କର ମ, ବୁଝିଲୁ, ଏ ଯେତେ ସବୁ ଭଦ୍ର ଲୋକ ଟ୍ରାଉଟର ନୁହନ୍ତି ସେମାନେ ଏମିତିଆ କଥା କହନ୍ତି। ଆଜ୍ଞା ଦେଖନ୍ତୁ, ପଣ୍ଡିତଜୀ ଜମାରେ ବି ସେମିତି ଲୋକ ନୁହଁ, ଆପଣ ଭୁଲ କହୁଛନ୍ତି। ହଉ, ବେଶୀ ଆଉ ସଫେଇ ଦେବା ଦରକାର ନାହିଁ, ସେଇଠି ଚୁପଚାପ ଠିଆ ହବ। ଦେଖ, ଶେଷ ଥର ପାଇଁ ମୁଁ ତମକୁ ପଚାରୁଛି, ମୂର୍ତ୍ତିଟାକୁ ନେଇକିରି କେଉଁଠି ରଖିଛ ମୋତେ କୁହ। ଆପଣ ଏତେ ବଡ଼ ଅଭିଯୋଗ କେମିତି କରିପାରୁଛନ୍ତି ମୁଁ ବୁଝିପାରୁନି। ଦେଖନ୍ତୁ ସରପଞ୍ଚ, ଏତେ ଛୋଟ କାମ ମୁଁ କରିପାରିବିନି, ମୁଁ ଜଣେ ସଙ୍ଗୀତଜ୍ଞ, ଆପଣ ବି ଜାଣିଛନ୍ତି ମୁଁ ପଦ୍ମଶ୍ରୀ ପାଇଛି, ଆଉ ମୁଁ ପଞ୍ଚାୟତ ପ୍ରଧାନ ବି, ଆଖପାଖ ଗାଁରେ ମୋର ସମ୍ମାନ କ'ଣ ଅଛି ଆପଣ ଭଲ ବି ଜାଣିଛନ୍ତି, ତାପରେ ବି କେମିତି କହିପାରୁଛନ୍ତି? ଆପଣ ବିଶ୍ୱାସ କରନ୍ତୁ, ପୁଅ ତ ଟଙ୍କା ଲୋଭରେ ବାପା ମାଆଙ୍କୁ ମାରିବା ପାଇଁ ପଛଉନି, ତମେ ଫେରେ କହୁଛ ଆମକୁ ବିଶ୍ୱାସ କର ନାଇଁ।
ସୁନାର ମୂର୍ତ୍ତିଟା ଦେଖିକିରି କାହାର ଲୋଭ ନ ହବ ମତେ କହିଲ? ଏ ଶାସ୍ତ୍ରୀକୁ କିନ୍ତୁ ଏଠି ଅଟକ କରି ରଖ। ତ କୁଆଡ଼େ ଦେଖା ହିଁ ଯାଉନାହାନ୍ତି, ଆମେ ମୂର୍ତ୍ତି ପାଇବାକୁ। ଆଉ ଯଦି ଆମେ ମୂର୍ତ୍ତି ନେଇକି ନ ଫେରିବା ତାହେଲେ ସେ ଗାଁ ଲୋକ ଆମ କାହାରିକୁ ବି ଛାଡ଼ିବେନି। ମୋର ବିଶ୍ୱାସ ସେମାନେ ବେଶୀ ଦୂର ଯାଇନଥିବେ, କାରଣ ତାଙ୍କ ପାଖରେ ଗାଡ଼ି ଫାଡ଼ି ନାହିଁ, ସେମାନେ ଏଇ ଆଖପାଖରେ କେଉଁଠି ଥିବେ। ଜୟ, ଗାଡ଼ିର ସ୍ପିଡ଼ ଆହୁରି ବଢ଼ା ହଉ। ଆରେ ଦେଖ ଦେଖ, ସେ ଦୁଇ ଜଣ ସେଇଠି ହିଁ ଯାଉଛନ୍ତି। ଭାଇ ସେମାନଙ୍କୁ ଟିକେ କେମିତି ହେଲେ ଅଟକାଅ, ନହେଲେ କୋଟିଏ ଟଙ୍କାର ମୂର୍ତ୍ତି ଧରିକି ଫେରା ଦେଇଯିବେ। ରଖୁଛି ଯଦି ଜଙ୍ଗଲ ବାଟେ ଯାଉଛନ୍ତି ତାହେଲେ ମୁଁ ରାସ୍ତା ବାଟେ ଯିବାକୁ ପଡ଼ିବ, କାହିଁକି ରାସ୍ତା ନିଶ୍ଚୟ କେଉଁଠି ନା କେଉଁଠି ଲିଙ୍କ ହେଇଥିବ। ଭାଇ ଗାଡ଼ି ଆଉ ଟିକେ ସ୍ପିଡ଼ରେ ଚଲା ଭାଇ, ଏମାନେ ତ ଜଙ୍ଗଲ ପଟେ ଯାଇଛନ୍ତି, ଆମେ ତାଙ୍କୁ ଏ ରାସ୍ତାରେ କେଉଁଠି ହେଲେ ପାଇଯିବା। ଗାଡ଼ି ଚଲା, ଆଉ ଆମେ ଯୋଉ ବାଟେ କହିବୁ ତୁ ସେଇ ବାଟେ ଯିବୁ, ହେଲା? ଚଲା ଗାଡ଼ି। ଜୋରେ ଚଲା ବାବା, ଜୋରେ ଜୋରେ। ହଁ ଗାଡ଼ି ଆଉ ଟିକେ ଜୋରେ ଚଲା, ଜୋରେ। ଚୁପ୍ ଚୁପ୍, ଆମେ ଚଲା ଗାଡ଼ି ଚଲା।
ତୁ ସ୍ପିଡ୍ ବଢାବେ ବଢା ଅବେ ଛୁଏ ଚୁପ୍ ଏକଦମ ଚୁପ୍ କରିବ ତ ସିଧା ଗୋଟା ଗୋଟା ତଣ୍ଟି କିଛିକୁ ଉପରକୁ ପଠେଇଦେବି ପାଟି ଚୁପ୍ କର ଆବେ ସ୍ପିଡ୍ ବଢାବେ କିଏ ତମେ କଣ କରୁଛ ୟା ଭିତରେ ଏ ଝିଅ ଚୁପ୍ ଚୁପ୍ ଏକଦମ ଚୁପ୍ ଚୁପଚାପ ସେଇଠି ବସ୍ କଣ କହିଲ ମତେ ନା ଲେଖି ଦେଖୁଛ ଏ ଆଗକୁ ବଢ ନା ଆଗକୁ ବଢିବୁ ତ ସିଧା ଫୁଟେଇ ଦେବେ ଆଗକୁ ବଢନି ଗୁଳି କରିଦେବେ ଗୁଳି କରିଦେବେ ତାରା ଚୁପ୍ ବେ ତୁ କଣ ଡ୍ରାମା ଦେଖିଛୁ ଗାଡି ଚଲା ଜୋରେ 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 ଆଉ ଟିକେ ଜୋରେ ତାରା ତାରା ବସ୍ ସେଇଠି ବସ୍ ଖେଳ ନା କିଛି ନାହିଁ ହଲଚଲ ହ ନା ହଲଚଲ ହବୁ ଯଦି ତାକୁ କୁହନ୍ତୁ କୁଆଡୁ ଯିବାକୁ ହବ ଜଗିକି ଅଛନ୍ତି ଆଉ ସେ ଆର ଟଙ୍କା ହାତରେ ବନ୍ଧୁକ ବି ଅଛି ଏ ସମୟ ଭାବିବାର ନାହିଁ କରିକି ଦେଖେଇବ ହଁ ଚାଲ କଳରେ ନହେଲେ ଛଳରେ କରିବାକୁ ପଡିବ
ମୋ ଝିଅକୁ ଛାଡ଼ି ଦେ, ନହେଲେ ଜମାରୁ ଭଲ ହବନି। ସରିଗଲା ଖେଳ ନାଗିଛି, ଏତେ ସହଜରେ ଛାଡ଼ିଦେବୁ? ଏ ଶୁଣ, ତମ ସମସ୍ତଙ୍କର ଏଠି ସମାଧି ହବ। ସମାଧି? ଅବେ ଏ ଭଳୁଆ, ତୁ କଣ ଆମର ସମାଧି ଦବୁ? ମୁଁ ତମ ଦି ଜଣ ଯାକର ସମାଧି ଏଇଠି ଦେଇଦେବେ। ହ୍ୟାଲୋ, ଏ ତୋର ଏତେ ଗରମ? ଅବେ ଗରମ ଦେଖିଲୁଣି କୋଉଠି? ବନ୍ଧୁକ ଅଛି ବୋଲି ମର୍ଦ୍ଦ ଭାବୁଛୁ ନିଜକୁ? ନାଇଁ, ଯଦି ପ୍ରକୃତରେ ମାର କ୍ଷୀର ପିଇଥିବୁ ନା, ତାହେଲେ ସାମ୍ନା ସାମ୍ନିଆ ତାପରେ ଦେଖିବୁ ଏ ହାତରେ କେତେ ଦମ ଅଛି। ଆରେ ବା, ଖେଳ ନାଗିଛି ପୁରା। ତ ଝାନ୍ସି ରାଣୀ ଲକ୍ଷ୍ମୀ ବାଇ, ଆଉ ଗୁଡ୍ ଗୁଡ୍, ଭେରି ଗୁଡ୍। ଆରେ ତୋ ଭଳି ନାରୀ ଏ ସମାଜରେ ରହିବା ଉଚିତ। ମୋ ଭଳିଆ ଯଦି ନାରୀ ଏ ଦୁନିଆରେ ରହିବ ନା, ତାହେଲେ ତୋ ଭଳିଆ ପଶୁ ଏ ଦୁନିଆରେ ବଞ୍ଚି ରହିବା କୌଣସି ଅଧିକାର ନାହିଁ। ହ୍ୟାଲୋ, ଏ କ'ଣ ଆମକୁ ଧମକ ଦଉଛୁ? ଦେଖିବୁ ଦେଖିବୁ, ଏ ଝିଅକୁ ଏଇଖଣି ଉପରକୁ ପଠେଇଦେବି। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ ଝିଅକୁ ଛାଡ଼ି ଦିଅ, ପ୍ଲିଜ। ସରିଗଲା କଣ ହେଲା? ଭାରି ତ ଭାଉ ଖାଉଥିଲୁ, କଣ ଟେମ୍ପର ପୁରା କମିଗଲା? ଏବେ ଠିକ ବାଟକୁ ଆଇଲା। ଇଏ ପ୍ଲିଜ, ତମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ ଝିଅକୁ ଛାଡ଼ି ଦିଅ, ପ୍ଲିଜ। ଜିତୁ ଇଆଡ଼େ ଇଆଡ଼ି କନେଇଲ, ଏଇ ଦେଖୁଛୁ ନା ଯେ? ଆରେ ଆମେ ତ ଏଠି ଫସିଗଲେ ବୋଧେ। Yeah!
ମୁଁ ଅଛି କିଛି ହବନି। ଏଠି ତ ହସ୍ପିଟାଲ ଫସ୍ପିଟାଲ କିଛି ବି ନାହିଁ। ହଁ ମାନେ କି ଆମେ ଏହାକୁ ମନ୍ଦିରକୁ ନେଇଯିବା, ବଢ଼ିଆ ହେବ। କ'ଣ କହୁଛ? ମୋ ବାପା କ'ଣ ଚୋରି କଲାବେଳେ ବାପାକୁ ମନେ ପକାଉ ନଥିଲ? ସରପଞ୍ଚ ବାବୁ ନିଅନ୍ତୁ ଆପଣଙ୍କ ମୂର୍ତ୍ତି। ବାପାଙ୍କୁ ଦୋଷମୁକ୍ତ କରନ୍ତୁ। ହଲୋ ବାବୁ, ଆମ ଗୁମସ୍ତାକୁ କାହିଁକି ବାନ୍ଧିଛ? ଆପଣମାନେ ମୂର୍ତ୍ତି କୋଉଠୁ ପାଇଲେ? କିଏ ଚୋରି କରିଥିଲା? ମାଲିକେ, ଆମେ ହେଉଛୁ ମୂର୍ଖ ନୋକ। ଏ ପ୍ରଶ୍ନର ଉତ୍ତର କ'ଣ ଆମକୁ ଆଇଛି? ଏ ପ୍ରଶ୍ନର ଉତ୍ତର ଏ ଭଦ୍ର ନୋକଙ୍କୁ ଆଇଛି। କହୁଛୁ ସବୁ ସତ ମାନିଯାଉ, ନହେଲେ କହୁଛୁ। ଆରେ ସରପଞ୍ଚ ବାବୁ, ଆପଣ କୋଉଠି ଯାଉଛନ୍ତି? ଏତେ ଗୁଡ଼ା ନାଟଟେ ହେଲା, ଆପଣ କ୍ଲାଇମାକ୍ସ ଦେଖିବେନି? ତମକୁ ନେଇ ପରା ଆମ କ୍ଲାଇମାକ୍ସ, ତମ ପଳେଇଲେ ଆମ ମନଟା ଫିକା ହେଇଯିବନି? ଆରେ ଭଗିଆ, ତୁ ସତ କହିବୁ? ତାହେଲେ ମଣିକ ସୁନର ନଗଟା ଚୋରି ଯେ ହବନି ସେ କଥା କି କହିବ? ଦେଖ, ମୋର ଏଥିରେ କିଛି ଭୁଲ ନାହିଁ। ଇଏ ସବୁ କରିବା ପାଇଁ ମୋତେ ସରପଞ୍ଚ ବାବୁ କହିଥିଲେ। ଆମେ ତାକୁ ଭଲ ଲୋକ ଭାବି ସରପଞ୍ଚ କରିଥିଲୁ, ଦେଖିଲ ଏଇ ଚୋରଟା। ଆରେ ଏଇଟାକୁ ତ ଏଇଠି ବାଡ଼େଇ ବାଡ଼େଇ ମାରିଦେବା କଥା। ନାଇଁ, ଆଇନକୁ ହାତକୁ ନେବା ଠିକ ହବନି, ତାକୁ ପୋଲିସ ନେବା ଠିକ ହବ। ଶାସ୍ତ୍ରୀଜୀ, ଆମେ ଆପଣଙ୍କୁ ଭୁଲ ବୁଝୁଥିଲୁ, ଆମକୁ ଟିକେ କ୍ଷମା କରିଦେ। ଛାଡ଼ନ୍ତୁ, କଲା କଥା କଲାଣି, ଗୋଟେ ଭୁଲ ବୁଝାମଣା ହେଇଥାଇ ପାରେ, କିନ୍ତୁ ଏବେ ଠାକୁରଙ୍କର ଯେଉଁ କର୍ମ ଅଛି ସେଇଟା କରିବା ନିହାତି ଦରକାର। ବେଳା ଗଡ଼ି ଯାଉଛି, ତେଣୁ ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ସେ କଥା ଠିକ୍ ବାବା, ହେଲେ ଭଗବାନ ସେ ଛୋଟ ଝିଅ କାହିଁ ଦଣ୍ଡ ଦେଲେ ମୁଁ କିଛି ବୁଝିପାରୁନି। ମାନେ କ'ଣ ହେଇଛି, ମୁଁ କିଛି ବୁଝିପାରୁନି। ଝିଅକୁ ସାପ କାମୁଡ଼ି ଦେଇଛି,
ତେବେ କେବଳ ଭଗବାନ ହିଁ ଭରସା। କ'ଣ କହୁଛୁ ତୁ? କଣ ହେଇଛି ଛୁଆର? ଏ ମା, କଣ ହେଇଛି ଛୁଆର? ହେ ପ୍ରଭୁ, ମୁଁ ତମର କି ଅପରାଧ କରିଥିଲି? କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ? ଯଦି ମୋର କିଛି ଭୁଲ ଥିଲା ତାହେଲେ ମୋତେ ଦଣ୍ଡ ଦେଇଥାନ୍ତ। ଏ ନିରୀହ ଛୁଆଟା କି ଅପରାଧ କରିଥିଲା ପ୍ରଭୁ, ତାକୁ ଏତେ ବଡ଼ ଦଣ୍ଡ କାହିଁକି ଦେଲ ତମେ? ହେ ଭଗବାନ, ଏ ଚୋଟ ତ ବିଷାକ୍ତ, ଏଠି ତ ନାକର ଚୋଟ ଭଳିଆ ଲାଗୁଛି। ଯଦି ମୋ ଝିଅର ଆଜି କିଛି ବି ହେଇଯାଏ ନା ତାହେଲେ ମୁଁ ଏହି ମୋ ଜୀବନ ହାରିଦେବି। ମୋ ଝିଅକୁ ମୋତେ ଫେରେଇବାକୁ ପଡିବ ପ୍ରଭୁ। ଦେଖିବେ ଛୁଆର କିଛି ହବନି। ଭାଇନା ଆପଣ ଠିଆ ହେଲେ କାହିଁକି? ଅଭିଷେକ ଆରମ୍ଭ କରନ୍ତୁ। ॐ गंगे जमुनेश्व गोदावरी सरस्वती नर्मदे सिंधु गावरी जले स्मी सनिधो गुरु नाग हरिद्रा जले न स्नापय। ॐ सद्य जातु प्रबोध्यामि सद्य जाता यवे नवाहं भावे भाव नास्ति भावे भवत्। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ ତୁମେ ହିଁ ତ ସୃଷ୍ଟି ତୁମେ ହିଁ ପ୍ରଳୟ। सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृता। कोटिये सुरुजा कोटिये चन्द्रा କୋଟିଏ ସିନା ବସୁଧା କୋଟିଏ ଶିବରେ ଶହେ ଆଠ ରୁଦ୍ର ହେଲା ଏ ଜଗତ ବନ୍ଧା। ଯେବେ ପାପ ବଢ଼େ ଏଇ ସଂସାରରେ ଏଇ ସଂସାରରେ ଏଇ ସଂସାରରେ ତପରୁ ନାଗରେ ମେଥିନୀ ଥରେ ମେଥିନୀ ଥରେ ମେଥିନୀ ଥରେ ଖନ ନ ନ ନ ନ ନ ଖମ୍।
ଶ୍ମଶାନ ନିବାସୀ ଆହେ ବିଶ୍ୱଙ୍କର ଦେଖେଇ ଦିଅ ହେ ରୁଦ୍ର ଅବତାର ଶିବ ଶକ୍ତି ଯଦି ଥିବ ଭକତର ପ୍ରଭୁ ହେବ ଜୟ ଜୟ ଓଂ ନମଃ ଶିବାୟ ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲ ବିଷ ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଚସ ପ୍ରଭୁ ବାପିଙ୍କ ଗରବ ବାପିଙ୍କ ଗରବ ବାପିଙ୍କ ଗରବ ପୁଣି ଆଉ ଥରେ ରଜ ହେ ତାଣ୍ଡବ ରଜ ହେ ତାଣ୍ଡବ ରଜ ହେ ତାଣ୍ଡବ ତାଦ୍ରିମ୍ତା ତାକଦ୍ରିମ୍ତା ଜଗତ ଚାଲିଛି ତୁମରି ଇଚ୍ଛାରେ ରଖିଲେ ଶିବ ଯେ କିଏ ମାରିପାରେ ଶିବ ନାମ ମହାଶୁଭ ଏ ଜଗତ ପ୍ରଭୁ ହେଉ ମଧୁମୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ହେ ପ୍ରଭୁ ତମ କରୁଣା ଅପାର ଯାହା ହଉ ବାପାଙ୍କ ଦୟାରୁ ତମ ଝିଅ ଭଲ ହେଇଗଲା ଏଥର ଚାଲନ୍ତୁ ମହାଦୀପ ଉଠେଇବା ଠିକ ଅଛି ବନ୍ଧୁ ବନ୍ଧୁରା ସୁରତି ଗନ୍ତ ସନ୍ତ
Om Namah Shivaya.